by seeing the demand of the situation. Let's move on to the second definition, where operational management is chiefly concerned with the planning, organizing, supervising the context of production, manufacturing, or provision of services. Exactly. It is again concerned about the how it should be, production should be supervised, manufacturing should be supervised, or provision for services should be supervised, and it should be planned. And planning means here we talk about the setting future course of action or the course of action, what should be done. And organizing, let's say ଆମେ ଗୋଟେ ପିକନିକ୍ ପ୍ଲାନ୍ କରିବା, ଆମେ ଯଦି ପିକନିକ୍ ପ୍ଲାନ୍ କରିବା ତାହେଲେ ଆମେ ସେଟା ଇଏ କରୁଛୁ, ଆମେ କୋର୍ଟକୁ ଯିବା ପିକନିକ୍, ଆମେ କେତେ ଜଣ ଯିବା, ଆମେ କ'ଣ ମେନୁ ରଖିବା, ତ ଯେଉଁଟା ପ୍ଲାନ୍ କରୁଛୁ ୱି ଆର୍ ସେଟିଂ ଦ ଫ୍ୟୁଚର କୋର୍ସ ଅଫ୍ ଆକ୍ସନ୍ ଆଣ୍ଡ ଯେତେବେଳେ ଆମେ ଅର୍ଗାନାଇଜ୍ କରୁଛୁ ଦେନ୍ ଆମ ପିକନିକ୍ ପାଇଁ କ'ଣ ଦରକାର, ଆମ ପିକନିକ୍ ପାଇଁ ଦରକାର ଆମର ୟୁଟେନ୍ସିଲ୍ସ ଦରକାର, ଆମର ଅଲଗା ଗ୍ରସରୀ ଦରକାର, ଆମର ଅଲଗା ଯାହା ସବୁ ଡିଜେ ଇଏ ସେ ଯାହା ଦରକାର ଆମେ ତାକୁ ଅର୍ଗାନାଇଜ୍ କରୁଛୁ। तापरे whether the picnic is done in a proper manner or not, it has to be supervised by all of us. Exactly in case of production of goods or service, it has to be supervised whether there is any deviation or all those production is on the schedule, it has to be supervised. Let's move on to the third definition, which says operations management is the management of the conversion process that transforms inputs such as raw material and labor into the outputs in the form of the finished goods and services. Exactly, this is the production or operation. It is the transformation process where there is an input. In input, we will say this methods. ମାଟେରିଆଲ, ମନି, ମ୍ୟାନ୍, ମେସିନ୍, ଯୋଉଟା ଆମେ କହୁଛୁ କି ପାଞ୍ଚଟା ଏମ୍ ଯୋଉଟା କହୁଛୁ, ସେଇ ପାଞ୍ଚଟା ଏମ୍ ଦ ଫ୍ୟାକ୍ଟର ଅଫ୍ ପ୍ରଡକ୍ସନ ଯୋଉଟା ବି ଆମେ କହୁଛୁ ତାକୁ ନେଇକି ଆମେ ସେଟାକୁ ଆଜ୍ ଏ ଇନପୁଟ୍ ଆମେ ତାକୁ ଦଉଛୁ ସେଥିରେ, ହେଲା। ଦେନ୍ ଇଟ୍ ଇଜ ଏଗେନ୍ ଇଟ୍ ଇଜ ଇନ୍ ଦ ଟ୍ରାନ୍ସଫର୍ମେସନ ପ୍ରୋସେସ ଆଣ୍ଡ ଇଟ୍ ଇଜ କନ୍ଭର୍ଟେଡ୍ ଟୁ ଆଜ୍ ଅ ସେମି ଫିନିଶ ଗୁଡ୍ସ ଅର୍ ଫିନିଶ ଗୁଡ୍ସ। ସୋ operation management, again, it is the management of the conversion process of the inputs to the outputs. There are three types of decisions are taken in case of the operation management. One is strategic, and the nature of the strategic decisions are their long range decisions. I will go in detail with all those decisions. Second one is a tactical decision, which is a medium range decision, and controlling, which is a short range decision. Then what really happens in the strategic decisions, jodi mu jodi kahibi ki area of involvement kon, tahale area of involvement hobo ki mu jodi slide jodi dei parbi apan mane likhi paribe seita, hala jodi strategic decisions jota ame kahiba tahale area of involvement hochi taro ଗୋଟେ ହେଉଛି ପ୍ରଡକ୍ସନ୍ ପ୍ରସେସେସ୍, ଗୋଟେ ହେଉଛି ପ୍ରଡକ୍ସନ୍ ଟେକ୍ନୋଲୋଜି, ଗୋଟେ ହେଉଛି ଫାସିଲିଟି ଲେଆଉଟ୍, ଆଉ ଗୋଟେ ହେଉଛି ତୁମର ଏଲୋକେଟିଂ ରିସୋର୍ସେସ୍ ଟୁ ଦ ଷ୍ଟ୍ରାଟେଜିକ୍ ଅଲ୍ଟରନେଟିଭ୍ସ। ଯଦି ଆମେ କହିବା କି ପ୍ରଡକ୍ସନ୍ ପ୍ରସେସ୍, ପ୍ରଡକ୍ସନ୍ ପ୍ରସେସ୍ଟା ଆମର ଗୁଡ଼ାଏ ଟାଇପ୍ରେ ହେଇପାରେ। ଯଦି ଆମେ କହିବା କି ଆମେ ଚାଉଳ ଆମର ଯେଉଁଟେ ବନା ହେଉଛି ସେଇଟା ଲୋକାଲ ଯେଉଁଟା ଆମର ଧାନ କୁଟା ଇଏରେ କରାହଉଛି ଅର୍ ମେସିନ୍ରେ ହେଉଛି, ସେଇଟା ଆମେ ପ୍ରସେସ ଆମେ ଡିସାଇଡ୍ କରୁଛୁ, ହ୍ୱିଚ୍ ପ୍ରସେସ ଇଜ୍ କଷ୍ଟ ଇଫେକ୍ଟିଭ, ହ୍ୱିଚ୍ ପ୍ରସେସ କ୍ୟାନ୍ ୟିଲ୍ଡ ମଚ୍ ମୋର ପ୍ରଡକ୍ଟସ୍, ମଚ୍ ମୋର ର ମେଟେରିଆଲ କ୍ୟାନ୍ ବି କନ୍ଭର୍ଟେଡ଼ ଟୁ ଫିନିଶ ଗୁଡ୍ସ। ଏଇଟା ହେଉଛି ଆମେ ପ୍ରଡକ୍ସନ୍ ପ୍ରସେସକୁ ଆମେ ଆମେ ସେତେବେଳେ ଏଇଟା କାହିଁକି ଆମେ ଲଙ୍ଗ ରେଞ୍ଜ ପ୍ଲାନ୍ ବୋଲି ମୁଁ ଏଇଟା କହିଲି ଷ୍ଟ୍ରାଟେଜିକ୍ ଡିସିସନ୍ଟା, ବିକଜ୍ ଆମେ ପ୍ରଡକ୍ସନ୍ ପ୍ରସେସ ଯେତେବେଳେ ଇଏ କରୁଛୁ ଏମିତି ତ ହେବ ନାହିଁ କି ଆଜି ଗୋଟେ ପ୍ରଡକ୍ସନ୍ ପ୍ରସେସରେ ଆମେ ଗୋଟେ ଡିସାଇଡ୍ କଲୁ ଆଉ ଦୁଇ ଦିନ ପରେ ତାକୁ ଚେଞ୍ଜ କରିଦେବା, ଇଟ୍ ଇଜ୍ ନଟ୍ ପସିବଲ। ବିକଜ୍ ଇନ୍ କେସ୍ ଅଫ୍ ପ୍ରଡକ୍ସନ୍, ହ୍ୱାଟ୍ ଏଭର୍ ୱି ଆର୍ ଗୋଇଂ ଟୁ ଡୁ,
It has to be decided priorly, and what kind of production process to be adopted in our process, then it is a long range plan. I have told you second one, the production technology. What kind of technology we will use? Yes, of course, technology is that part which changes with the time. Let's say something that technology we were using a decade back, it is not mandated that technology will be that will be employed in recent times also. So it has to be upgraded. It has to be sometimes it has to be replaced. But still, production technology replacement is not too easy. For that reason, it is also put into the long range plan. Facility layout. আমি যদি কই ফ্যাসিলিটি লেআউট যদি আমি মু সরল ভাষার কইবি ইন এ সিম্পল ওয়ে ইফ আই টক দেন যোটা আমকু অলগা অলগা লেটস সে আমার যেতলে গটে আমি রেস্টুরেন্ট যাওচু ফ্যাসিলিটি মানে কোন কোন আছে বসিয়া পাই জায়গা আছে সেটি কিচেন নিয়ে আছে কিচেন র ইউটেন্সিলস সব রেডি হয়ে গিয়েছিব কিচেন র পুরো সেট আপ রেডি হয়ে গিয়েছিব তো যা দ্য ফ্যাসিলিটি আউ সে লেআউট যেমনি আমার ঘরে যেটা লেআউট আমি ব্লু প্রিন্ট বানাউছু কি কোউঠে বেডরুম রহব কোউঠে বাথরুম রহব কোউঠে লিভিং রুম রহব যে লেআউট বানাউছু এক্সাক্টলি আমার এইঠি কি যেত আমি গোটে আমি গোটে ইয়ে করুছু সেট আপ করুছু কিছু বি তাহলে আমার ফ্যাসিলিটি লেআউটটা নিহাতি দরকার সেটা দরকার পড়লে আমার কোণসি মো রেস্টুরেন্ট কথা বি কইলি এজ ওয়েল এজ কোন ম্যানুফ্যাকচারিং প্ল্যান্ট কথা বি কইলি কাইকি ম্যানুফ্যাকচারিং প্ল্যান্ট কলা বেলকু সেমানে কইবে কি কোউ জায়গারে সব বয়লর মানে রহব কোউ জায়গারে ব্লাস্ট ফর্নেস রহব কোউ জায়গারে সে সব জিনিস র মেটেরিয়ালটা ইনপুট হব কোউ জায়গারে ওয়াশিং হব তো যে প্রকার সব ফ্যাসিলিটিজ অর টু বি ফ্যাসিলিটেটেড অল দোজ ফ্যাসিলিটেটেড থিংস আর ডন সেইটা বি লং রেঞ্জরে যাব নাকি শর্ট রেঞ্জরে যাব তারপরে আছে অ্যালোকেটিং রিসোর্সেস টু স্ট্র্যাটেজিক অল্টারনেটিভস দ্যাট মিন্স আমার স্ট্র্যাটেজিক অল্টারনেটিভস যেটা আমি কৌছু লেটস সে আমি আমি রিসোর্স মানে কোণ হব যেমতি কি আমি আগরু ম্যান পাওয়ার উপরে বহুত ডিপেন্ডেন্ট ছিলু ধীরে ধীরে কোণ হল কি কিছু কিছু প্ল্যান্ট মানে তাঁক কণাগলা অটোমেটেড সে সব অটোমেশন আড়ে গতি কলে দ্যাট মিন্স উই হ্যাভ সম স্ট্র্যাটেজিক অল্টারনেটিভ ওয়াই ওয়াই ইট ইজ ডান বিকজ উই ফিল দ্যাট ইনস্টেড অফ ইউজিং অনলি হিউম্যান রিসোর্সেস ইফ ইট ইজ অটোমেটেড দেন উইথ দ লেস নম্বর অফ পিপল অল দোজ প্রোডাকশন প্রসেস ক্যান বি ডান অ্যান্ড উইথ অ্যাকুরেসি অ্যান্ড ইউ মাইট হ্যাভ হার্ড অ্যাবাউট দ্য এমপ্লয়মেন্ট অফ রোবোট robots in many many production processes where they are replacing because one robot can be as good as some 100,000 people also it can work like that for that reason it can be called as a strategic alternative what kind of choices we have if that resources is not there then like in some cases if aluminium is not there we'll see that whether plastics can be used whether fiber can be used or whether any other metal can be used. So they are strategic alternatives. Whatever the resources we have, chahe seta man ho, machine ho, jaha bhi ho, tara kichi alternatives bhi am pakre rochi, a seta bhi am pakre ame rakhu in a long run plan ki eta jodi no hela, tahle ame kona olga kori bhi pariba. Hala? Let's go on to the second one, that is ট্যাক্টিক্যাল ডিসিশনস যেটা আমি কৌছু তো ট্যাক্টিক্যাল ডিসিশনস রে আমি আমি কো করিয়া কি প্রোডাকশন প্ল্যানিং সিস্টেম তারপরে আমি ই করি এটা এটা হচ্ছে মিডিয়াম রেঞ্জ প্ল্যান হেলা আমি যেটা আমি প্রোডাকশন করিবা মানে আমি প্রোডাকশন তো প্ল্যান বি করিবা লেটস সে আমি আমি কইবা কি এই বর্ষরে আমি এতিকি ইউনিট আমি প্রোডিউস করিবা এটা হচ্ছে প্রোডাকশন প্ল্যান তো তা হিসাবে সিস্টেম কো আমি প্ল্যান বি করু
ହେଲା ଆଉ ୟାକୁ ଗୋଟେ ଟାଇପ୍ରେ କହନ୍ତି ଆମେ ଏଗ୍ରିଗେଟ୍ ପ୍ଲାନ୍ କି ଏଇ ଇଏରେ ଏଇ ସେସନ୍ରେ ଏଇ ସିଜନ୍ରେ ଅର୍ ଏଇ ବର୍ଷରେ ଅର୍ ଏଇ 5 ବର୍ଷରେ ଆମେ ଏତେଟା ୟୁନିଟ୍ ଆମେ ପ୍ରଡ୍ୟୁସ୍ କରିବା, ଆମ ପ୍ରଡକ୍ସନ୍ ସିଷ୍ଟମକୁ ଆମେ ସେଇ ହିସାବରେ ରେଡି ରଖିବା, ଆମେ ପ୍ଲାନ୍ କରିକି ରଖିବା। ସେକେଣ୍ଡ ୱାନ୍ ହେଉଛି ତୁମର ମାନେ ଇଣ୍ଡିପେଣ୍ଡେଣ୍ଟ ଡିମାଣ୍ଡ ଇନଭେଣ୍ଟ୍ରି, ଇଣ୍ଡିପେଣ୍ଡେଣ୍ଟ ଡିମାଣ୍ଡ ଇନଭେଣ୍ଟ୍ରି ସିଷ୍ଟମ ହେଉଛି ଯେଉଁଠିକି ଆଣ୍ଡ ଆପଣମାନେ ଜାଣିଥିବେ ଇନଭେଣ୍ଟ୍ରି ଯେତେବେଳେ ମୁଁ କହୁଛି ଇନଭେଣ୍ଟ୍ରି ତିନିଟା ଜିନିଷକୁ ଇଏ କରେ, ଅର୍ ସିମ୍ପଲ ୱେ ୱି କ୍ୟାନ୍ ସେ ଦାଟ ଇଟ୍ ଇଜ୍ ଦ ଷ୍ଟକ୍। ଆଉ ଇନଭେଣ୍ଟ୍ରି ଏଇଠେ ଇନକ୍ଲୁଡ୍ କରେ ର ମେଟେରିଆଲକୁ, ସେମି ଫିନିଶ ଗୁଡ୍ସ ଆଉ ଗୁଡ୍ସକୁ, ତିନିଟା ଯାକକୁ ଆମେ ଇନଭେଣ୍ଟ୍ରି କହୁଛୁ। ଆମ ପ୍ରଡକ୍ସନ ଅର୍ ଅପରେସନ ଇଏରେ ହୁଏ କ'ଣ, ଯେଉଁଥିରେ କି ଆମେ ଲେଟ୍ ସେ ଗୋଟେ ଗୋଟେ ର ମେଟେରିଆଲ ଧୀରେ ଧୀରେ ସରିବାକୁ ଯାଉଛି, ଆଉ ସେ ଅଟୋମେଟିକାଲି ରେଜ୍ କରିବ କି ଦେର ଇଜ ଅନଦର ଡିମାଣ୍ଡ ଅଫ୍ ଦ ର ମେଟେରିଆଲ। ଯଦି ଲେଟ୍ ସେ ଆମେ ପ୍ରଡ୍ୟୁସ କରିକି ରଖୁଛୁ, ତାପରେ ସେଟା ମାର୍କେଟକୁ ଛଡ଼ା ହେଉଛି, ଆମେ କିଛି ଜିନିଷ ମାନେ ଆଇଦର ଇନ୍ ଦ ଫର୍ମ ଅଫ ସେମି ଫିନିଶ ଗୁଡ୍ସ ଅର୍ ଫିନିଶ ଗୁଡ୍ସ ୱି କିପ୍ ଇନ୍ ଦ ୱେୟାର ହାଉସ, ଦେନ୍ ଏକର୍ଡିଂ ଟୁ ଦି ଡିମାଣ୍ଡ ଅଫ୍ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟସ୍ ଅଫ୍ ଦ ଆୱାର କଣ୍ଟ୍ରି ଅର୍ ଷ୍ଟେଟ୍, ଇଟ୍ ଇଜ୍ ନାଉ ଚେନାଲାଇଜ୍ ଆଣ୍ଡ ଦେ ଆର୍ ସପ୍ଲାଏଡ୍ ଅର୍ ଟ୍ରାନ୍ସପୋର୍ଟେଡ୍। ସୋ ଯେତେବେଳେ ଆମର ଯେତିକି ସପୋଜ ଆମର 1000ଟା ଆମର ପ୍ରଡ୍ୟୁସ୍ କରାଯାଇଥିଲା ୟୁନିଟ୍, ଆଉ ଆମର ପାଖାପାଖି 900 ୟୁନିଟ୍ ଅଲରେଡି ପଳେଇ ଗଲାଣି ମାର୍କେଟକୁ, ଆଉ ଦେଖାଗଲା ଯେ ଆଉ 100 ଅଛି। ଆଉ ଆମେ ଯଦି ଇନଭେଣ୍ଟ୍ରିକୁ ପ୍ରପର୍ଲି ମ୍ୟାନେଜ୍ କରିପାରିବାନି, ତାହେଲେ କ'ଣ ହବ କି କାଲି ଯଦି ପୁଣି ମାର୍କେଟରୁ ଅର୍ଡର ଆସିଲା ଆଉ ଆମେ ଦେଇପାରିଲେ ନାହିଁ, ଏଜ୍ ଏ ପ୍ରଡକ୍ସନ୍ ହାଉସ୍ ୱି ଆର୍ ଅନେବଲ୍ ଟୁ ସପ୍ଲାଏ, ଦେନ୍ ଇଟ୍ ୱିଲ୍ ଡେଫିନେଟଲି ବ୍ରିଙ୍ଗ ବ୍ୟାଡ୍ ନେମ୍, ଇଟ୍ ୱିଲ୍ ବ୍ୟାଡ୍ ରେପୁଟେସନ୍ ଟୁ ଦ ଅର୍ଗାନାଇଜେସନ୍। ଥରେ ଯଦି ମାର୍କେଟରେ ବଦନାମ ହେଇଗଲେ ଦେନ୍ ୟୁ ୱିଲ୍ ଲୁଜ୍ ୟୋର୍ ସେଲ୍ସ, କାହିଁକି ଯେତେବେଳେ ମାର୍କେଟରେ କିଛି ଡିମାଣ୍ଡ ଅଛି ଆଉ ସେଇଟା ଯଦି ପ୍ରପର୍ ଟାଇମ୍ରେ ପହଞ୍ଚିଲା ନାହିଁ, ଦେନ୍ ଦେଖାଯିବ କି ଆମର ପ୍ରଡକ୍ଟ ଧୀରେ ଧୀରେ ଅର୍ ଆମର ବ୍ରାଣ୍ଡଟା ଧୀରେ ଧୀରେ ମାର୍କେଟରୁ ଧୀରେ ଧୀରେ ଲେସ୍ ପପୁଲାର ହେଇଯାଇଛି। ଯଦି ମୁଁ କହିବି ଏଇଟା ଏଇଟା ଇନଭେଣ୍ଟରି ପ୍ରୋବ୍ଲେମ୍ ଅର୍ କି ପ୍ରୋବ୍ଲେମ୍ ଥିଲା ମୁଁ କହିପାରିବିନି, ବଟ୍ ମୁଁ ଯେଉଁଟା ନୋଟିସ୍ କରିଛି କି ଯେତେବେଳେ ଆମର ସେନ୍ସିଟିଭ ଟିପ୍ସ ପାଇଁ ମାର୍କେଟରେ ଗୋଟେ ଟୁଥପେଷ୍ଟ ଆସିଲା କଲ୍ଡ ସେନ୍ସୋଡାଇନ୍, ଆଉ ସେନ୍ସୋଡାଇନ୍ ଦେଖାଗଲା ଯେ ମାନେ କମ୍ ସେ କମ୍ ମାସେ ଯାଇ କିଛି କିଛି ସିଟିରେ ମିଳିଲା ନାହିଁ, ହ୍ୱେଦର ଇଟ୍ ୱାଜ୍ ଏ ଫଲ୍ଟ ଅଫ୍ ଦ ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲ୍ ଅର୍ ଦ ପ୍ରଡକ୍ସନ୍ ହାଉସ୍, ଏନିଥିଙ୍ଗ କ୍ୟାନ୍ ବି ଦ ରିଜନ୍, ବଟ୍ ୱିଦ୍ ଇନ୍ ଦ୍ୟାଟ୍ ପିରିୟଡ୍ କଲଗେଟ୍ ସେନ୍ସିଟିଭ ରିଏଲି ଟୁକ୍ ଦ ମାର୍କେଟ୍ ଆଣ୍ଡ ଦେ ମାଇଟ୍ ହାଭ୍ ସେନ୍ସୋଡାଇନ୍ ହୁଚ୍ ଇଜ୍ ଦ ପ୍ରଡକ୍ଟ ଅଫ୍ ୟୁ ନୋ GSK ଗ୍ଲାକ୍ସୋ ସ୍ମିଥ୍ କ୍ଲାଇନ୍, ସେମାନେ ତାଙ୍କର ନିଶ୍ଚୟ ସେଲ୍ ହରେଇଥିବେ ସେନ୍ସୋଡାଇନ୍ରେ, କାହିଁକି ଆଉ ଥରେ ରିଗେନ୍ କଲାବେଳେ ବହୁତ ମୁସ୍କିଲ ହୁଏ। ସୋ ୟୁ ହାଭ୍ ଟୁ ଫାଇଣ୍ଡ ଆଉଟ୍, ୟୁ ହାଭ୍ ଟୁ ଦେ ସୁଡ୍ ବି ସିଷ୍ଟମ୍ ଅଫ୍ ଅଟୋମେଟିକଲି ଇନଭେଣ୍ଟ୍ରି ଡିମାଣ୍ଡ ସିଷ୍ଟମ୍ କି ଅଟୋମେଟିକ ମାନେ ଆମର ଆଉ କୋଉଠି କେତେ ଦରକାର, ଆମ ଫିନିଶ ଗୁଡ୍ସ କେତେ ଦରକାର ହବ, ର ମେଟେରିଆଲ କେତେ ଦରକାର ହବ, କାହିଁକି ଏମିତି ତ କେବେ ହବନି ନା କି ର ମେଟେରିଆଲଟା ପୁରା ସରିଗଲା ପରେ ଆମେ ଅର୍ଡର କରିବା, ର ମେଟେରିଆଲ କୋଉ ପଏଣ୍ଟରେ ଇଟ୍ ସୁଡ୍ ବି ରିଅର୍ଡର। ଆଉ ଏଇଟା ବି ନାହିଁ କି ଆମେ ପୁରା ଟୋଟାଲ ବର୍ଷେ ପାଇଁ ଆମେ କି 2 ବର୍ଷ ପାଇଁ କି 5 ବର୍ଷ ପାଇଁ ଆମେ ର ମେଟେରିଆଲ ଆଣିକି ଆମେ ରଖିଦେବା, ସେମିତି ତ ହେଇପାରିବନି। ସୋ ୟୁ ହାଭ୍ ଫାଇଣ୍ଡ ଆଉଟ୍ ୱେନ୍ ଦ ରିଅର୍ଡର ପଏଣ୍ଟ ଇଜ୍। ତାପରେ ନେକ୍ସଟ ହେଉଛି ଆମର ଯେଉଁ ଆମର ସର୍ଟ ରେଞ୍ଜ ପ୍ଲାନିଂରେ ଗୋଟେ ରହେ ରିସୋର୍ସ ରିକ୍ୱାୟାରମେଣ୍ଟ। ରିସୋର୍ସ ରିକ୍ୱାୟାରମେଣ୍ଟରେ ମୁଁ ଆଉଥରେ ଆଗରୁ ବି କହିଲି କି ଆମର ରିସୋର୍ସେସ ମାନେ ହେଉଛନ୍ତି ମ୍ୟାନ୍ ମେଟେରିଆଲ ମେନ୍ଲି, ହେଲା ମେସିନ୍ ବାରମ୍ବାର ଇଏ ହୁଏ ନାହିଁ, ତ ମେସିନ୍ ବି ଆମେ ଦେଖିବାକୁ ପଡ଼େ, ତାର ପାର୍ଟସ୍ ମାନଙ୍କୁ ଆମେ ମେଣ୍ଟେନ୍ କରିବାକୁ ପଡ଼େ, ଟୁଲ୍ସ ମାନେ ମଗେଇବାକୁ ପଡ଼େ, ଏଜ୍ ୱେଲ୍ ଏଜ୍ ଆମର ର ମେଟେରିଆଲ ଏସବୁ ଜିନିଷ ପ୍ରପର୍ଲି ଆରେଞ୍ଜ ହେଇଛି କି ନାହିଁ, ଇଟ୍ ହାଜ୍ ଟୁ ବି ଡନ୍, ବିକଜ୍ ଏ ଭିତରୁ ଗୋଟେ ଜିନିଷ ବି ଆବସେଣ୍ଟ ହେଇଗଲେ ଟୋଟାଲ ପ୍ରଡକ୍ସନ୍ ପ୍ରସେସ ୱିଲ୍ କମ୍ ଟୁ ହଲ୍ଟ, କାହିଁକି ମେଟେରିଆଲ ଅଛି ମେସିନ୍ ଅଛି ଲୋକ ହିଁ ନାହାନ୍ତି, ଦେର୍ ଇଜ୍ ନୋ ପଏଣ୍ଟ ଅଫ୍ ପ୍ରଡକ୍ସନ୍, ବିକଜ୍ ଅଲ୍ ଦେ ହାଭ୍ ଟୁ ଗେଟ୍ ଇଣ୍ଟିଗ୍ରେଟେଡ୍ ଟୁ ମେକ୍ ଅ ରିଜଲ୍ଟ। ନାଇଁ
ୟେସ୍ ତାପରେ ହେଲା ସଫ୍ଟ ଫ୍ଲୋର ପ୍ଲାନିଂ ଆଣ୍ଡ କଣ୍ଟ୍ରୋଲ। ସଫ୍ଟ ଫ୍ଲୋର ପ୍ଲାନିଂ ହେଉଛି ଆମର ଯୋଉଟାକି ଆମେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟରେ ଆମର ଦେଖିବା କି ଗୋଟାଏ ଗୋଟେ ସବୁ ଅଲଗା ଅଲଗା ୱାର୍କ ଷ୍ଟେସନ୍ସ ମାନେ ଅଛି, ଯୋଉଟା ଏଇଠି କିଛି କାମ ହବ, ସେଇଠି ଲେଦର କାମ ହବ, ସେଇଠି ୱେଲଡିଂର କାମ ହବ, ସେଇଠି ଆଉ କିଛିର କାମ ହବ, ସେଠି ପଲିସିଂର କାମ ହବ। ତ ଅଲଗା ଅଲଗା ଯୋଉ ଡିଭିଜନ୍ସ ଅର୍ ଅଲଗା ଅଲଗା ଆମେ କହୁ କି ଦୋକାନ ମାନେ କହୁ ଗୋଟେ ପ୍ଲାଣ୍ଟ ଭିତରେ, ସେମାନେ କହନ୍ତି ଡିଫରେଣ୍ଟ ଡିଫରେଣ୍ଟ ସପ୍ସ। ଆଉ ଟୋଟାଲ ଯୋଉ ମାନେ ଗୋଟେ ଫ୍ଲୋର ଉପରେ ସେମାନେ ଥାନ୍ତି ତାକୁ କହନ୍ତି ସଫ୍ଟ ଫ୍ଲୋର ପ୍ଲାନିଂ। ତ ୱାଇ ସଫ୍ଟ ଫ୍ଲୋର ପ୍ଲାନିଂ ଇଜ୍ ଇମ୍ପୋର୍ଟାଣ୍ଟ, ବିକଜ ଯଦି ଆମେ କିଛି ଜିନିଷ କରୁଛୁ ତାହେଲେ କ'ଣ ହବ କି ଆମେ ପ୍ରପର୍ଲି ସେଟଅପ୍ କରିବା, ୟା ପରେ ଏଇ ଜିନିଷ ହବ। ଯେମିତିକି ଲେଟ୍ସ ସେ ଆମର ଯଦି ଗୋଟେ ପନିର ବନେଇବାର ପ୍ଲାଣ୍ଟ ଅଛି, ଆଉ ସେଇଟା ଦେଖାଯାଉଛି କି କିଛି ଜିନିଷ ଏବେ ବନା ହଉଛି, ଆଗ ତାକୁ ମିଲ୍କକୁ ବଏଲ କରାହଉଛି, ବଏଲ କଲା ପରେ ସେଥିରେ ଭିନେଗାର ଆଡ୍ ହଉଛି, ଭିନେଗାର ଆଡ୍ ହେଲା ପରେ ସେଇଟା ପୁରା ଏକଦମ ଛିଡ଼ିକି ତାପରେ ସେ ଛେନାରେ ପିଇ ହଉଛି, ଛେନା ଯାଇକି ପୁଣି କମ୍ପ୍ରେସ ହଉଛି। ତ ଏଇ ଯେ ପ୍ରସେସ ଅଛି ତାର ଅଲଗା ଅଲଗା ସେକ୍ସନ ମାନେ ଅଛି, ଆଉ ସେ ସେକ୍ସନ ମାନଙ୍କୁ କହୁଛି ଗୋଟେ ଗୋଟେ ସପ୍ ୱାର୍କସପ୍ କହନ୍ତି। ଆଉ ଆମେ ସେଇ ହିସାବରେ ପ୍ଲାନ କରୁ ଆମେ କି ଏଇଟା ଟୋଟାଲ କେମିତି ହେବ। ଇଟ କମ୍ସ ଅଣ୍ଡର ଏଗେନ୍ ମିଡିୟମ ରେଞ୍ଜ ପ୍ଲାନ। ଆଉ ମେଟେରିଆଲ ମ୍ୟାନେଜମେଣ୍ଟ ଆଇ ହାଭ୍ ଅଲରେଡି ଟୋଲ୍ଡ। ଆଉ ଆମେ ଯଦି ନେକ୍ସଟ ଯିବା କି ଯୋଉଟା କି କଣ୍ଟ୍ରୋଲିଂ, କଣ୍ଟ୍ରୋଲିଂ ଇଜ୍ ଏ ଟେକ୍ନିକ୍ ଟୁ ଚେକ୍ ଦ ଡେଭିଏସନ୍ ୱେଦର ହ୍ୱାଟ ଏଭର ଦ ପ୍ଲାନ ହାଜ୍ ବିନ୍ ଡନ୍ ଇଟ୍ ଇଜ୍ ଗୋଇଂ ଇନ୍ ଗୋଇଂ ଅନ୍ ଇନ୍ ଏ ପ୍ରପର ମ୍ୟାନର ଅର୍ ନଟ୍। ଇଫ୍ ଏନି ଡେଭିଏସନ୍ ଇଜ୍ ଦେର୍ ଦେନ୍ ଅପରେସନ୍ ମ୍ୟାନେଜର କମ୍ସ ଆଉଟ୍ ୱିଥ୍ ଏ ଭେରି କରେକ୍ଟିଭ ମେଜର ହ୍ୱାଟ କାଇଣ୍ଡ ଅଫ କରେକ୍ସନ୍ ଟୁ ବି ରିକ୍ୱାର୍ଡ ହିଅର୍। ଇଫ୍ ୱି ମେକ୍ ଦ କଣ୍ଟ୍ରୋଲ ଇଟ୍ ଇଜ୍ ରିକ୍ୱାର୍ଡ ଅନ୍ ଏମ୍ପ୍ଲୟିଜ୍, ଦ୍ୟାଟ୍ ମିନ୍ସ ଏମ୍ପ୍ଲୟିଜ୍ ଟୁ ବି କଣ୍ଟ୍ରୋଲ ପ୍ରପର୍ଲି, ଅଦରୱାଇଜ୍ ପ୍ରଡକ୍ସନ୍ ପ୍ରୋସେସ୍ ଅପରେସନ୍ ଇଟ୍ ୱିଲ୍ ବି ହ୍ୟାମ୍ପର୍ଡ। ଇନ୍ ରିସେଣ୍ଟ ଟାଇମ୍ସ ୱି ହାଭ୍ ଭେରି ଗୁଡ୍ କନ୍ସେପ୍ଟ କଲ୍ଡ ଟୋଟାଲ କ୍ୱାଲିଟି ମ୍ୟାନେଜମେଣ୍ଟ, TQM। ସୋ ଇଟ୍ ଇଜ୍ ଇଟ୍ ଅଲ୍ସୋ କମ୍ସ ଅଣ୍ଡର ଦିସ୍ ଡିସିଜନ୍, କଣ୍ଟ୍ରୋଲିଂ ଡିସିଜନ୍ ସର୍ଟ ରେଞ୍ଜ। ଦ୍ୟାଟ୍ ମିନ୍ସ ୱେର୍ ଦ ଟଲରେନ୍ସ ଲେବଲ୍ ଶୁଡ୍ ବି ଭେରି ଲେସ୍। କାହିଁକି ଆଜି ଡେଟ୍ରେ ଆମର ଦେଖାଯିବ ଯେଉଁମାନେ କି କ୍ୱାଲିଟିରେ କମ୍ପ୍ରମାଇଜ୍ କରିଦେବେ, ଯେଉଁମାନେ ବି ଯେଉଁ କମ୍ପାନୀ ଆମେ ଦେଖିବା କି ଯେଉଁ କମ୍ପାନୀ କ୍ୱାଲିଟିରେ କମ୍ପ୍ରମାଇଜ୍ କରୁଛନ୍ତି ଦେଖାଯାଉଛି ଆକୁ କି, ଆଣ୍ଡ ଦେ ୱିଲ୍ ସିମ୍ପଲି ରିଜେକ୍ଟେଡ୍ ବାଇ ଦ ସୋସାଇଟି, ରିଜେକ୍ଟେଡ୍ ବାଇ ଦ କ୍ଲାଏଣ୍ଟ କଷ୍ଟମର୍ସ, ଆଣ୍ଡ ଦେ ୱିଲ୍ ଲୁଜ୍ ଦେୟାର ସେଲ୍ସ। ତ ଏଇଟା ଦେଖାଯାଉଛି କି କ୍ୱାଲିଟି ୱାଇଜ୍ ଆମର କୌଣସି ପ୍ରକାରର ଆମ ଆଡ଼ୁ ଲ୍ୟାପ୍ସ ରହିବ ନାହିଁ। ଫର୍ ଦ୍ୟାଟ୍ ରିଜନ୍ ମେନି ଅଫ୍ ଦ କମ୍ପାନୀ, ଅଲ୍ ଦୋଜ୍ କମ୍ପାନୀଜ୍, ଦେ ଆର୍ ଭେରି ମଚ୍ କନ୍ସର୍ନ ଆବାଉଟ୍ ଦେୟାର କ୍ୱାଲିଟି କଣ୍ଟ୍ରୋଲ। ତାଙ୍କର ମାନେ କିଳେରୁ କିଳେ ମାତ୍ର ଇଏ ବି, ଇଭିନ୍ ମେନି ମେନି ଅଫ୍ ଦ କମ୍ପାନୀ ଦେ ଆଡଭୋକେଟ୍ ଫର୍ ଜିରୋ ଟଲରେନ୍ସ, ଟିକେ ବି ମାନେ ଚୁକ୍ ହବନି, ମାନେ ସେଇ ସେଇ ଜିନିଷ ହେଉଛି ଦ୍ୟାଟ୍ ଦ୍ୟାଟ୍ କମ୍ସ ଇନ୍ ଦ ଟୋଟାଲ କ୍ୱାଲିଟି କଣ୍ଟ୍ରୋଲ। ଆଉ ଆମେ ଯେତେବେଳେ ଆମେ କଣ୍ଟ୍ରୋଲ କରୁଛୁ ତାହେଲେ ସେ ଜାଗାରେ ଆଉ ଗୋଟେ ଜିନିଷ ଆସେ, ଦ୍ୟାଟ୍ ଇଜ୍ କଲ୍ ଦ ମେଣ୍ଟେନାନ୍ସ ମ୍ୟାନେଜମେଣ୍ଟ। ତ ଆମେ ମେସିନ୍ସ ୟୁଜ୍ କରିବା, ମେସିନ୍ସର ୱେର୍ ଆଣ୍ଡ ଟିୟର୍ ଅଛି, ମେସିନ୍ସର ମ୍ୟାଲ୍ ଫଙ୍କସନିଂ ଅଛି, ଆଉ ଆମେ କଣ୍ଟ୍ରୋଲିଂ ଆମର ଆମ ପ୍ରଡକ୍ସନ୍ ପ୍ରସେସ୍କୁ ଯଦି ଆମେ ଇଣ୍ଟାକ୍ଟ ରଖିବା, ପ୍ରପର୍ଲି ନେଇକି ଯିବା, ତାହେଲେ ୱି ରିକ୍ୱାୟାର୍ ମେଣ୍ଟେନାନ୍ସ ମ୍ୟାନେଜମେଣ୍ଟ ଓ ମେଣ୍ଟେନିଂ ଅଲ୍ ଦୋଜ୍ ମେସିନ୍ସ ଟୁଲ୍ସ ଇନ୍ ଇନ୍ ଏ ପ୍ରପର୍ ମ୍ୟାନର। କାହିଁକି ତାର ଅଏଲିଂ, ଓଭରହଲିଂ, ତାର ଗ୍ରିଜିଂ, ଏସବୁ ଜିନିଷ ରେଗୁଲାର ବେସିସ୍ରେ ଦରକାର। ଆଣ୍ଡ ଇଟ୍ ଇଜ୍ ଅଲ୍ସୋ କଣ୍ଟ୍ରୋଲ ଡିସିଜନ୍ ଭିତରେ ଆସିବ, ଆଉ ଏଇଟା ବି ସର୍ଟ ରେଞ୍ଜ। ଲେଟ୍ସ ଗୋ ଅନ୍ ଟୁ ଦ ନେକ୍ସଟ ସ୍ଲାଇଡ୍। ଏଇଠି ଦୁଇ ପ୍ରକାର ମୁଁ ଗୋଟେ ଆପଣ କମ୍ପାରିଜନ୍ ଦେବି, ଗୋଟେ ହେଉଛି ପ୍ରଡକ୍ସନ୍ ଅଫ୍ ଗୁଡ୍ସ, ଆଉ ଗୋଟେ ହେଉଛି ଡିଲିଭରି ଅଫ୍ ସର୍ଭିସେସ୍। ଆପଣମାନେ ଜାଣିଥିବେ ବହୁତ ବଢ଼ିଆରେ ଯେ ଯେଉଁଟାକି ଆମେ ଗୁଡ୍ସ ଆଉ ଯଦି ସର୍ଭିସେସ୍ ଭିତରେ ଆମେ କମ୍ପେୟାର କରିବା, ଗୁଡ୍ସ ହେଉଛି ଟାଞ୍ଜିବଲ୍ ଆଉ ସର୍ଭିସ୍ ହେଉଛି ଇନ୍ଟାଞ୍ଜିବଲ୍। ଆଉ ଗୁଡ୍ସ ଯେଉଁଟା ହେଉଛି ସେଇଟା ଆମେ ଆମେ ଛୁଇଁ ପାରୁଛୁ, ଦେଖିପାରୁଛୁ, ଆଉ ଯେଉଁଟା ଏଇ କେସ୍ରେ କ'ଣ ହୁଏ ମାନେ ବହୁତ କିଛି ଡିଫରେନ୍ସ ଆସେ, ଯେଉଁଟାକି ଆମେ ପ୍ରିଭିୟସ୍ କ୍ଲାସେସ୍ରେ ଡକ୍ଟର ଅଂଶୁମାନ ଜେନା କହିଛନ୍ତି କି ସର୍ଭିସ୍ରେ କ'ଣ ହୁଏ, ଗୁଡ୍ସରେ କ'ଣ ହୁଏ। ଯଦି କାହାର ଯଦି କିଛି ଡାଉଟ୍ ହେଲେ ଦେ କ୍ୟାନ୍ ପୁଟ୍ ଦେୟର କ୍ୱେଶ୍ଚିନ୍ ଅନ୍ ଦ ଚାଟ୍ ବକ୍ସ, ମୁଁ ତା ଉପରେ ବି କହିବି, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ମାଇନ୍ୟୁଟଲି ଜଷ୍ଟ ୱାଚ୍ ଦିସ୍ ସ୍ଲାଇଡ୍ ୱେର୍ ଦେର୍ ଇଜ୍ ଏ କମ୍ପାରିଜନ୍। କାହିଁକି
ପ୍ରଡକ୍ସନ ଅଫ ଗୁଡ୍ସ ଆଉ ଡେଲିଭରି ଅଫ ସର୍ଭିସେସ କେମିତି ଅଲଗା। ଯଦି ଫାର୍ଷ୍ଟ ପଏଣ୍ଟରେ ଆମେ ଯିବା ଦ ଡିଗ୍ରି ଅଫ କଷ୍ଟମର କଣ୍ଟାକ୍ଟ, ଦେଖାଯାଉଛି କି ମ୍ୟାନୁଫ୍ୟାକ୍ଚର ସାଙ୍ଗରେ କଷ୍ଟମର କଣ୍ଟାକ୍ଟ ବହୁତ ରିମୋଟ, କାହିଁକି ଇଟ୍ କମ୍ସ ଥ୍ରୁ ଏ ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲ ଆଣ୍ଡ ଆମର ବହୁତ କ୍ଲୋଜ ଲିଙ୍କ ଅର୍ କଣ୍ଟାକ୍ଟ ରହୁଛି ରିଟେଲର ସାଙ୍ଗେ ଯେଉଁଠିକି ଆମେ ଗୁଡ୍ସ ନେଉଛୁ। କିନ୍ତୁ ଆମେ ସର୍ଭିସଟା କ'ଣ କହୁଛୁ, ଆମେ ଯାହା ଯାହାଠୁ ନେଉଛୁ ତା ସାଙ୍ଗରେ ଆମେ କ୍ଲୋଜ କଣ୍ଟାକ୍ଟ ରହୁଛୁ। କାହିଁକି କି ଲେଟ୍ସ ସେ ଆମେ ସେଲୁନ ଯାଉଛୁ ଅର୍ ବିୟୁଟି ପାର୍ଲର ଯାଉଛୁ ଆମେ ସର୍ଭିସ ପାଇଁ, ତାଙ୍କ ସାଙ୍ଗରେ ଆମେ କ୍ଲୋଜଲି କଣ୍ଟାକ୍ଟ ହେଇକି, ଏମିତି ତ ନାହିଁ କି ସେ ତାର ସେଲୁନରେ ବସିଛି ଆଉ ତମେ ଘରେ ବସିକି ତମ ବାଳ କଟେଇ ଦେଲ, ସେମିତି ତ ବିଲକୁଲ ପସିବଲ ନାହିଁ। ତ ସେଠି କ୍ଲୋଜ କଣ୍ଟାକ୍ଟ ରହୁଛି, କିନ୍ତୁ ହ୍ୱେରେଜ୍ ଗୁଡ୍ସ କେସ୍ରେ ଏଇଟା କ୍ଲୋଜ କଣ୍ଟାକ୍ଟ ରହିବ ନାହିଁ। ତ ଯେହେତୁ ଏଇଟା କ୍ଲୋଜ କଣ୍ଟାକ୍ଟର ଗୋଟେ ମାନେ ସେନ୍ସିଟିଭିଟି ରହୁଛି, ତାହେଲେ ଅପରେସନ ମ୍ୟାନେଜର କୋଉଠି ବେଶୀ କସସ୍ ହବ, ହି ହାଜ୍ ଟୁ ବି ଭେରି କସସ୍, ହି ହାଜ୍ ଟୁ ବି ଭେରି ପ୍ରୁଡେଣ୍ଟ ଇନ୍ କେସ୍ ଅଫ୍ ଡେଲିଭରି ଅଫ୍ ସର୍ଭିସେସ, ଯୋଉଟିକି ସାମାନ୍ୟ ଚୁକ୍ ବି ବହୁତ ରଙ୍ଗ ଇଏ ଆସିବ। ଆମେମାନେ ଯଦି ଦେଖିବା ଗୋଟେ କମ୍ପେୟାର କରିବା କି ଆମେ କିଛି ହସ୍ପିଟାଲକୁ ଗଲୁ ଇଞ୍ଜେକ୍ସନ ନେବା ପାଇଁ ଗଲୁ, ଆଉ ଗୋଟେ ଇଞ୍ଜେକ୍ସନ ଦେଲା ବେଳକୁ ସିଏ ଏତେ ଜୋରରେ ଇଞ୍ଜେକ୍ସନ ଦେଲା ଯେ ଆମକୁ 3 ଦିନ 4 ଦିନ ଯାଏ ଆମକୁ ପେନ୍ ରହିଲା, ଆମେ ସେଇଟା ଭୁଲି ପାରୁନୁ କି ମାନେ କେତେ ପୁରା ଏକଦମ ପେନ୍ଫୁଲ ଥିଲା। ପରେ କିଛି କିଛି ହସ୍ପିଟାଲ ଅଛନ୍ତି କି ଆପଣ କେତେବେଳେ ଇଞ୍ଜେକ୍ସନ ନେଲେ ଆଉ ସେ ଜଣାପଡ଼ିବନି ଯେ କ'ଣ ହେଲା ବୋଲି। କିନ୍ତୁ ଏଇଟା ମୁଁ ଯଦି ଗୁଡ୍ସ କେସ୍ରେ କହୁଛି, କିଛି ଜିନିଷ ଆପଣ କିଣିଛନ୍ତି ଆଉ ସ୍ଲାଇଟଲି ସେଇଟା ମାନେ ଖରାପ ହେଇଗଲା, କି କାଲି ଆଜି କ୍ଷୀର ପ୍ୟାକେଟଟେ କିଣିଛନ୍ତି ଛିଡ଼ିଗଲା, ଆପଣ ଏତେ ମାଇଣ୍ଡ କରିବେନି। କିନ୍ତୁ କାଲିକି ଯଦି ସର୍ଭିସ ବେଳେ ଆପଣଙ୍କ ବାଳ ରଙ୍ଗଲି କାଟିଦେଲା କି ରଙ୍ଗ ୱେରେ କାଟିଦେଲା, ଯୋଉଟା ଆପଣ ବହୁତ ଡିସାଟିସଫାଏଡ୍ ହେଲେ, ଅର୍ ଯୋଉଟା ମୁଁ ଆପଣ କହିଲି ଇଞ୍ଜେକ୍ସନ ନେଲା ବେଳକୁ ଆପଣ ବହୁତ ପେନ୍ଫୁଲ ଥିଲା, ଯୋଉଠି କ୍ଲୋଜ କଣ୍ଟାକ୍ଟ ଅଛି ମାନେ ସେଇଠି ଅପରେସନଟା ବହୁତ ହି ସ୍ମୁଥ ରହିବା ଜରୁରୀ। ଆଉ ସେଥିପାଇଁ ପ୍ରପର ପ୍ଲାନ ପ୍ରପର ତାର ଇଏରେ ତାକୁ ତାକୁ ପୁରା ଏକ୍ସରସାଇଜ କରିବାର ଅଛି। ସେକେଣ୍ଡ ହଉଛି ତମର ଲେବର କଣ୍ଟେଣ୍ଟ ଅଫ୍ ଜବ୍ସ, ଯୋଉଠିକି ସର୍ଭିସେସରେ ରହିବ ଲେବର କଣ୍ଟେଣ୍ଟ ଟି ଅଧିକ ରହିବ, ମ୍ୟାନୁଫ୍ୟାକ୍ଚରିଂରେ କମ୍ ରହିବ। କାହିଁକି ମ୍ୟାନୁଫ୍ୟାକ୍ଚରିଂ କେସ୍ରେ ଆମେ ଅଟୋମେଟେଡ୍ କରିପାରିବା, ୱେର ଏଜ୍ ଇଟ୍ ଇଜ୍ ନଟ୍ ପସିବଲ ଇନ୍ କେସ୍ ଅଫ୍ ସର୍ଭିସ। ବହୁତ କମ୍ କେସ୍ରେ, କିଛି କିଛି ଏକ୍ସେପ୍ସନ୍ ଛାଡ଼ିଦେଲେ, ବହୁତ କମ୍ କେସ୍ରେ ଆମେ ବିନା ଲେବରରେ ଆମେ କିଛି ଇଏ କରିପାରିବା, ସେମିତି ଅଟୋମେଟେଡ୍ କିଛି ହେଇପାରିବ ନାହିଁ। ଅଛି କିଛି କିଛି ସର୍ଭିସ ଅଛି ଯୋଉଟାକି ଥ୍ରୁ ମେସିନ୍ସ ହୁଏ, ବଟ୍ ପ୍ରାୟ କେସ୍ରେ ସର୍ଭିସ କେସ୍ରେ। ତ ଏଗେନ୍ ଯୋଉଠି ଏଇଟା ଅଛି ତମର ଡିଗ୍ରି ଅଫ୍ ହାୟର ଡିଗ୍ରି ଅଫ୍ ଲେବର କଣ୍ଟେଣ୍ଟ। ଥର୍ଡ ୱାନ୍ରେ ଆସ ୟୁନିଫର୍ମିଟି ଅଫ୍ ଇନପୁଟ୍ସ, ଏଇଠି ଏଇଟା ବହୁତ ବଡ଼ ଫରକ ଆସେ। ଯେମିତିକି ଗୁଡ୍ସ ଆମେ କହିପାରିବା କି ଯାହା ଲେଟ୍ସ ସେ ଗୋଟେ ସାବୁନ ବନାହଉଛି, ସେମାନେ ସେମ୍ ସାଇଜ୍ର ସେମ୍ କଲର୍ର ସେମ୍ ଫ୍ରାଗ୍ରାନ୍ସର ସେମ୍ ପ୍ୟାକେଟ୍ ସେମ୍ ସାଇଜ୍ ସବୁ ସମାନ ରହିବ, କିନ୍ତୁ ସର୍ଭିସରେ ଆମେ ଦେଖିବା କି ଇଟ୍ କ୍ୟାନଟ୍ ବି ୟୁନିଫର୍ମ। ୟୁ ମାଇଟ୍ ହାଭ୍ ନୋଟିସ୍ ଦାଟ୍ ହ୍ୱେନ୍ ଏଭର୍ ୟୁ ୱେଣ୍ଟ ଟୁ ହ୍ୟାଭ୍ ଏ ସର୍ଭିସ, କୋଉଠୁ ଯାଇଛ ଖାଇବା ପାଇଁ ଯାଇଛ, ଗୋଟେ ରେଷ୍ଟୁରାଣ୍ଟକୁ ଯାଇଛ, ଆଉ ଫାର୍ଷ୍ଟ ଟାଇମ୍ ଖାଇକି ଆସିଲ, ୟୁ ୟୁ ଫେଲ୍ଟ ରିଏଲି ହାଇଲି ସାଟିସ୍ଫାଏଡ୍, ବଟ୍ ନେକ୍ସଟ ଟାଇମ୍ ୱେନ୍ ୟୁ ୱେଣ୍ଟ ସର୍ଭିସ ମାଇଟ୍ ନଟ୍ ବି ଲାଇକ୍ ଦାଟ୍, ଆଣ୍ଡ ୱେ ୟୁ ଆର୍ ଡିସାଟିସ୍ଫାଏଡ୍, ଆଣ୍ଡ ବିକଜ୍ ୟୁ ଆର୍ ଏକ୍ସପେକ୍ଟିଂ ଦାଟ୍ ୱନ୍ ଫ୍ରମ୍ ଦ ପ୍ରିଭିୟସ୍ ଏକ୍ସପିରିଏନ୍ସ। ଫର୍ ଦାଟ୍ ରିଜନ୍ ଦେର୍ ଇଜ୍ ଏ ଭେରିଏବିଲିଟି। ସୋ ଇନ୍ କେସ୍ ଅଫ୍ ଭେରିଏବିଲିଟି ସର୍ଭିସ କେସ୍ରେ ଅପରେସନଟା ସେଇ ସିମିଲର ରେଞ୍ଜକୁ ଆଣିବା ପାଇଁ ଚେଷ୍ଟା କରିବା ପାଇଁ ଅପରେସନ ମ୍ୟାନେଜର ଆହୁରି ବେଶୀ କସିୟସ୍ଲି ବେଶୀ ପ୍ରୁଡେଣ୍ଟଲି ସେ କାମ କରନ୍ତି। ଫୋର୍ଥ ରହୁଛି ମେଜରମେଣ୍ଟ ଅଫ୍ ଦ ପ୍ରଡକ୍ଟିଭିଟି। ଆମେ ଯଦି କହିବା କି ମେଜରମେଣ୍ଟ ଅଫ୍ ଦ ପ୍ରଡକ୍ଟିଭିଟି, ତ ଏଇଠି ପ୍ରଡକ୍ଟିଭିଟି ଅଲଗା ରହିବ, ଯୋଉଟାକି ଆମର ଯେତେବେଳେ କି ଭେରିଏସନ୍ସ ମାନେ ଇନପୁଟ୍ର ଭେରିଏସନ୍ ଅଲଗା ଅଲଗା ହୁଏ ସର୍ଭିସ କେସ୍ରେ, ତାହେଲେ ପ୍ରଡକ୍ଟିଭିଟି ଟିକେ ମେଜରମେଣ୍ଟ ଇନ୍ କେସ୍ ଅଫ୍ ସର୍ଭିସ ଆମକୁ ଟିକେ ଡିଫିକଲ୍ଟ ହୁଏ। ହ୍ୱେରେଜ୍ ପ୍ରଡକ୍ଟିଭିଟି ଏଥିରେ କାହିଁକି ଆମେ ଏଥିରେ ଜାଣିଦେଉଛି, ଓହୋ ଏତିକିଟା ୟୁନିଟ୍ ବନାଗଲା, ଏବେ 5,000 ୟୁନିଟ୍ ବନାହେଇଛି, ପରେ ଦେଖାଗଲା କି 6,000, ଆଚ୍ଛା ଏବେ 1,000 ୟୁନିଟ୍ ଅଧିକ ବନାଗଲା, ଦେନ୍ ପ୍ରଡକ୍ଟିଭିଟି ଇନକ୍ରିଜ୍ କଲା ଡିକ୍ରିଜ୍ କଲା ଆମେ ସାଙ୍ଗେ ସାଙ୍ଗେ କହିପାରିବା। ବଟ୍ ଏଇ କେସ୍ରେ ନାଇଁ, ଏଥର କାମଟା ଭଲ ହେଇଛି, ଏଥର କାମ ଇଏ ହେଇଛି, ଆମେ ସେଇଟା ପ୍ରଡକ୍ଟିଭିଟିକୁ ଆମେ ମେଜର କରିପାରିବାନି, କାହିଁକି ଏଇଟା ଭେରିଏସନ୍ ଅଛି। ହେଲା, 5 ନମ୍ବର ହେଉଛି କ୍ୱାଲିଟି ଏସ୍ୟୁରାନ୍ସ, ଯୋଉଟାକି ସେଇ ଭେରିଏସନ୍ ଅଛି ଯେମିତି ସର୍ଭିସରେ,
ସେଥିପାଇଁ କ୍ୱାଲିଟି ଏସ୍ୟୁରାନ୍ସଟା ଆମେ ବେଟର ଦେଇପାରିବା କୋଉ କେସ୍ରେ, ଯୋଉଟାକି ପ୍ରଡକ୍ସନ୍ ଅଫ୍ ଗୁଡ୍ସରେ, କାହିଁକି ଆମ ହାତରେ ଅଛି। ଆଉ ସର୍ଭିସ୍ କେସ୍ରେ କ'ଣ କି ସେଇଟା ପସିବଲ୍ ନାହିଁ କି ଏଥର ଯାହା ଆମେ ସର୍ଭିସ୍ ଆଗଥର ଦେଇଥିଲୁ ସେମିତି ହିଁ ଦେବା ବୋଲି କିଛି ମାନେ ନାହିଁ। ତାଠୁ ଭଲ ବି ହେଇପାରେ, ତାଠୁ ଖରାପ ବି ହେଇପାରେ, ଅର୍ ମାଇ ବି ଟୁ ଟାଇମ୍ ସମାନ ବି ହେଇପାରେ। ତ କ୍ୱାଲିଟି ଏସ୍ୟୁରାନ୍ସଟା ବହୁତ ଚ୍ୟାଲେଞ୍ଜିଂ ଇନ୍ କେସ୍ ଅଫ୍ ସର୍ଭିସ୍, ଆଣ୍ଡ ଇଟ୍ ହ୍ୟାଜ୍ ଟୁ ବି କ୍ଲୋଜଲି ମନିଟର୍ଡ ବାଇ ଦ ଅପରେସନ୍ ମ୍ୟାନେଜର୍ ଇନ୍ଭେଣ୍ଟରି। ଇନ୍ କେସ୍ ଅଫ୍ ଦ ସର୍ଭିସେସ୍, ଆମର ସର୍ଭିସ୍ କେସ୍ରେ ଆମର ବେଶୀ ଇନ୍ଭେଣ୍ଟରି ଦରକାର ନାହିଁ, ଦରକାର କିଛି ହୁଏ ବି ନାହିଁ, କାହିଁକି ଆମେ ସର୍ଭିସ୍ଟା କ'ଣ ହୁଏ କି ଆମେ ଇଟ୍ ଇଜ୍ କନ୍ଜ୍ୟୁମ୍ ଏଟ୍ ଦ ସର୍ଭିସ୍ ଅର୍ ସର୍ଭିସ୍ ଇଜ୍ ପ୍ରୋଭାଇଡେଡ୍, ସେ ଟାଇମ୍ରେ ହିଁ ସେଟା କନ୍ଜ୍ୟୁମ୍ ହେଇଯାଏ। ଏଥିରେ ଇନ୍ଭେଣ୍ଟରିର କିଛି ଇଏ ନଥାଏ, ବଟ୍ ଇନ୍ଭେଣ୍ଟରି ରହେ ଆମର ମ୍ୟାନୁଫ୍ୟାକ୍ଚରିଂ ଇଏରେ, ଯେଉଁଠିକି ଆମକୁ ଦରକାର ର ମେଟେରିଆଲ, ଆମକୁ ଦରକାର ସେମି ଫିନିଶ ଗୁଡ୍ସ ଅର୍ ଗୁଡ୍ସ, ଏଇଟା ହେଉଛି ଆମର ଇନ୍ଭେଣ୍ଟରି। ୱେଜେସ୍ରେ ଆମର ମ୍ୟାନୁଫ୍ୟାକ୍ଚରିଂ କେସ୍ରେ ପ୍ରାୟ ୱେଜ୍ ମାନେ ସିମିଲାର ନୁହେଁ, ବେଶୀ ଭେରି କରେ ନାହିଁ, ବଟ୍ ଇଟ୍ ଇଜ୍ ଡିଫରେଣ୍ଟ ଇନ୍ କେସ୍ ଅଫ୍ ଦ ସର୍ଭିସ୍। ସର୍ଭିସ୍ କେସ୍ରେ ତାର କାମ ଭଲ ଦେଖାଯାଉଛି କି ସେଇ ଡକ୍ଟରଙ୍କ ଫିସ୍ ଅଧିକ, ସେଇ ଡକ୍ଟରଙ୍କ ଫିସ୍ କମ୍, ସେଇ ଡକ୍ଟର କିଛି ନଉନାହାନ୍ତି, ଆଉ କିଛି କିଛି ଡକ୍ଟର ମାନେ ତାଙ୍କର ଏକ୍ସଟ୍ରା ଅର୍ଡିନାରୀ ତାଙ୍କର ସ୍କିଲ୍ ପାଇଁ ସେମାନେ ବହୁତ ଅଧିକ ଚାର୍ଜ ବି କରନ୍ତି। ତ ଏ ସର୍ଭିସ୍ କେସ୍ରେ ସେଟା ଟିକେ ଡିଫର୍ କରେ, ବଟ୍ ମ୍ୟାନୁଫ୍ୟାକ୍ଚରିଂ କେସ୍ରେ ପ୍ରାୟ ସେଇଟା ବେଶୀ ଡିଫର୍ କରେ ନାହିଁ। ଆଉ ଯେତେବେଳେ ଆମେ କହୁଛୁ କି ଯେତେବେଳେ ପ୍ରଡକ୍ଟ ଡିଜାଇନ୍ ମାନେ ଯେତେବେଳେ ଆମେ ଇଏ କରୁଛୁ, ପ୍ରଡକ୍ଟ ଡିଜାଇନ୍ ମାନେ ଜଲ୍ଦି ପ୍ୟାଟେଣ୍ଟ କରିବେ। ପ୍ୟାଟେଣ୍ଟ ହେଉଛି ଆମର ଯେଇ ଯେଉଁଟା ଆମେ କହୁଛୁ କି ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ସ ଅଣ୍ଡରରେ ଆସୁଛି, ଯେଉଁଟାକି ଆମେ ତାକୁ ଗୋଟେ ଲିଗଲ୍ ପ୍ରୋଟେକ୍ସନ୍ ଦେଉଛୁ, ଯେଉଁଟାକି ଆମେ ଯଦି ପ୍ରଡକ୍ସନ୍ କିଛି ଡିଜାଇନ୍ କରୁଛୁ ଥ୍ରୁ ଟ୍ରେଡମାର୍କ ହଉ, କପିରାଇଟ୍ ହଉ, ଅର୍ ପ୍ୟାଟେଣ୍ଟ ହଉ, ତାକୁ ଆମେ ଇଜିଲି ତାକୁ ଆମେ ପ୍ୟାଟେଣ୍ଟେଡ୍ କରିପାରୁଛୁ, ତାକୁ କପିରାଇଟେଡ୍ କରିପାରୁଛୁ, ଅର୍ ପ୍ରୋଟେକ୍ଟ କରିପାରୁଛୁ। ବଟ୍ ସର୍ଭିସ୍ ଡିଜାଇନ୍ରେ ଇଟ୍ ଇଜ୍ ନଟ୍ ପସିବଲ୍, ଆଣ୍ଡ ବହୁତ କେସ୍ରେ ଏମିତି ହେଇଛି କି ସର୍ଭିସ୍ ଡିଜାଇନ୍ କେ ନଟ୍ ବି ଗେଟ୍ ପ୍ୟାଟେଣ୍ଟେଡ୍। ନେକ୍ସଟ ଗୋ ଟୁ ଦ ନେକ୍ସଟ ସ୍ଲାଇଡ୍। ହିଅର୍ ଦ ପ୍ରସେସ୍ ମ୍ୟାନେଜମେଣ୍ଟ। ପ୍ରସେସ୍ ମ୍ୟାନେଜମେଣ୍ଟ ହେଉଛି ଆମର ଯେଉଁଟା ଆମେ କହୁଛୁ କି ଆମର ଇଏ କେସ୍ରେ ଅପରେସନ୍ ମ୍ୟାନେଜମେଣ୍ଟ କେସ୍ରେ ଅପରେସନ୍ ଇଜ୍ ଏ ଦ୍ୟାଟ୍ ଇଜ୍ ଏ ପ୍ରସେସ୍ ଆକ୍ଚୁଆଲି, ଆଉ ତାକୁ ଆମେ ସେ ତିନିଟା ଜିନିଷ ତା କ୍ୟାଟେଗୋରି କରାହେଇଛି, ଗୋଟେ ହେଉଛି ମ୍ୟାନେଜମେଣ୍ଟ ପ୍ରସେସ୍, ଗୋଟେ ହେଉଛି ଅପରେସନାଲ୍ ପ୍ରସେସ୍, ଆଉ ଗୋଟେ ହେଉଛି ସପୋର୍ଟିଂ ପ୍ରସେସ୍, ହେଲା। ଏଇଟା କେଉଁ ବି ଅର୍ଗାନାଇଜେସନ୍ରେ ଏଇ ପ୍ରସେସ୍ ମାନେ ରହିବ, ପ୍ରାୟ ଅର୍ଗାନାଇଜେସନ୍ରେ ଏଇ ପ୍ରସେସ୍ ମାନେ ରହିବ, ଯେମିତିକି ମ୍ୟାନେଜମେଣ୍ଟ ପ୍ରସେସ୍ ଦିସ୍ ଗଭର୍ନ ଦ ଅପରେସନ୍ ଅଫ୍ ଦ ଏଣ୍ଟାୟାର ଅର୍ଗାନାଇଜେସନ୍ ଇନକ୍ଲୁଡ୍ ଦ ଅର୍ଗାନାଇଜେସନ୍ ଗଭର୍ନାନ୍ସ ଆଣ୍ଡ ଅର୍ଗାନାଇଜେସନ୍ ଷ୍ଟ୍ରାଟେଜି। ତ ଏଇଟା ହେଉଛି ମ୍ୟାନେଜମେଣ୍ଟ ପ୍ରସେସ୍, ହାଉ ଅଲ୍ ଦୋଜ୍ ଥିଙ୍ଗସ୍ ଆର୍ ମ୍ୟାନେଜଡ୍, ହେଲା। ସୋ ଦ୍ୟାଟ୍ ୱିଲ୍ ବି କଲ୍ଡ ଦ ମ୍ୟାନେଜମେଣ୍ଟ ପ୍ରସେସ୍। କିନ୍ତୁ ଯେତେବେଳେ ଆମେ କହିବୁ ଅପରେସନାଲ୍ ପ୍ରସେସେସ୍, ଏଇଟା ହେଉଛି ଆମର ଯେଉଁଟାକି ଅପରେସନ୍ କେମିତି ହେବ, କେମିତି କିଣା ହେବ, କେମିତି ବିକା ହେବ, କେମିତି ଟ୍ରାନ୍ସପୋର୍ଟ ହେବ, କେମିତି ମାର୍କେଟିଂ ହେବ, ସେଇଟା ମାନେ ଆମର ମୋଡସ୍ ଅଫ୍ ଅପରେଣ୍ଡି ଟାଇପ୍ର, ଯେଉଁଠିକି ଆମେ ତାକୁ ଆମେ ଡିସାଇଡ୍ କରୁଛୁ ଏଇସବୁ ଜିନିଷ କେମିତି ହେବ, ଆଉ ତାକୁ ସପୋର୍ଟ କରିବା ପାଇଁ ଯେଉଁ ଜିନିଷଟା ଅଛି ଦେ ଆର୍ କଲ୍ ଦ ସପୋର୍ଟିଂ ପ୍ରସେସ୍। ଆଣ୍ଡ ଏମାନେ କ'ଣ କରନ୍ତି, କୋର୍ ପ୍ରସେସ୍କୁ ଏମାନେ ସପୋର୍ଟ କରନ୍ତି, ଯେମିତିକି ଆମେ ଏସବୁ ଜିନିଷ ହେଉଛି ଠିକ, କିନ୍ତୁ ଲେସେ ଏକାଉଣ୍ଟିଂ ଡିପାର୍ଟମେଣ୍ଟ, ସେମାନେ ଏକାଉଣ୍ଟସ ଡିପାର୍ଟମେଣ୍ଟ ସେମାନେ ଲୋକଙ୍କର ୱେଜ୍ କଥା ବୁଝିବେ, ହ୍ୟୁମାନ ରିସୋର୍ସ ଡିପାର୍ଟମେଣ୍ଟ ସେମାନେ ଏଚ୍ଆର୍ ଲୋକଙ୍କର ମ୍ୟାନ୍ ପାୱାର କେତେ ଦରକାର କ'ଣ ଦରକାର ସେମାନେ ସପୋର୍ଟ କରିବେ ସେଇ ଇଏଟା, ଅର୍ ଆଇଟି ଡିପାର୍ଟମେଣ୍ଟ କେଉଁଠି କେତେ କମ୍ପ୍ୟୁଟର ଲାଗିଲା, କେଉଁଠି କି ଗେଜେଟ୍ ଦରକାର, କେଉଁଠି କ'ଣ ଇକ୍ୱିପମେଣ୍ଟ ଦରକାର, ସେଇଟା ଆଇଟି ଡିପାର୍ଟମେଣ୍ଟ ବି କରିବେ, ମାର୍କେଟିଂ ଡିପାର୍ଟମେଣ୍ଟ ଅଛନ୍ତି ସେମାନେ ବି ମାନେ ଗୋଟେ ଟାଇପ୍ର ଯୋଉ ଷ୍ଟ୍ରାଟେଜି ବନାନ୍ତି ସେମାନେ ବି ସପୋର୍ଟିଂରେ ବି ରହନ୍ତି, ଏଜ୍ ୱେଲ୍ ଏଜ୍ ଅପରେସନାଲ୍ ପ୍ରସେସ୍ରେ ବି ରହନ୍ତି। ତାହେଲେ ଅପରେସନ୍ ମ୍ୟାନେଜର ରୋଲ୍ କ'ଣ, ସିଏ କ'ଣ କରିବ, ଏଇଟା ଯଦି ଆମେ ଯୋଉ ଡିଟେଲ୍ରେ ଯିବା, ତାହେଲେ ଏଇ ଜିନିଷ ହେଉଛି କି ସିଏ ପଲିସି ଫର୍ମୁଲେଟ୍ କରିବ ଗୋଟେ ଅର୍ଗାନାଇଜେସନ୍ ପାଇଁ, ଗୋଟେ ଗୋଟେ ପ୍ରଡକ୍ସନ୍ର ମାନେ
ପଲିସି ହେଉଛି ଆମର ସେଟ୍ ଅଫ୍ ଗାଇଡ଼ଲାଇନ୍ସ, କ'ଣ ପ୍ରଡକ୍ସନ୍ ହେବ। ଯେମିତିକି କମ୍ପାନୀ ପଲିସି କହୁଛି କି ଆମର କୌଣସି ଇଏରେ ବି, ଲେଟ୍ ସେ ଆମ ପଲିସି କହୁଛି କି ଆମର କୌଣସି ଇଏରେ ଆମେ ହ୍ୟୁମାନ୍ ର ଟେଷ୍ଟିଂ ହେବ ନାହିଁ, ଅର୍ ସେମାନଙ୍କର କିଛି ସେମିତି ହାର୍ମ କଲା ଭଳିଆ ଇଏ କରିବ ନାହିଁ। ଯଦି ପଲିସି ଏଥିରେ ଲେଖା ହେଇଛି, ଅର୍ କିଛି ଜିନିଷ ଅଛି କି ଯେଉଁଟା ଆମେ ହାର୍ମଫୁଲ୍ ପ୍ରଡକ୍ଟକୁ ଆମେ ଡିଲ୍ କରିବା ନାହିଁ, ଯଦି ପଲିସିରେ ଲେଖା ହେଇଛି, ଇଟ୍ ହାଜ୍ ଟୁ ପଲିସି ଫର୍ମୁଲେସନ୍, ଇଟ୍ ଇଜ୍ ଡନ୍ ୱିଥ୍ ଦ ଟପ୍ ମ୍ୟାନେଜମେଣ୍ଟ ଆଣ୍ଡ ଅପରେସନ୍ ମ୍ୟାନେଜର, ଦେ ଡୁ ଜଏଣ୍ଟଲି। ସେକେଣ୍ଡ ୱାନ୍ ଇଜ୍ ଦ ମ୍ୟାନେଜମେଣ୍ଟ ଅଫ୍ ରିସୋର୍ସେସ୍। ଦିସ୍ ମ୍ୟାନେଜମେଣ୍ଟ ଅଫ୍ ରିସୋର୍ସେସ୍ ଇଟ୍ ଇନକ୍ଲୁଡ୍ସ ଅଲ୍ ଦୋଜ୍ ଥିଙ୍ଗସ୍, ମ୍ୟାଟେରିଆଲ୍ ହଉ, ମୟାନ ହଉ, ମେସିନ୍ ହଉ, କେଉଁଠି କେତେ ପଇସା ଦରକାର, କେତେ ଲୋକ ଦରକାର, ର ମେଟେରିଆଲ କେଉଁଠୁ ଆସିବ, କେଉଁ ଟାଇପ୍ର ର ମେଟେରିଆଲ ଦରକାର, ଆଉ କେତେ ଚିପ୍ରେ ମେଟେରିଆଲ ମିଳିଲେ ଆମେ ତାକୁ ଆହୁରି ଆମର ପ୍ରଡକ୍ଟର ଇଏଟା କମ୍ କରିପାରିବା। ତ ଆମେ ଏସବୁ ଜିନିଷ, ଆଉ ୱେଷ୍ଟେଜ୍ ଅଫ୍ ରିସୋର୍ସେସ୍ ଯେମିତି ହେବ ନାହିଁ। ଲେଟ୍ସ ସେ ଆମେ ଦରକାର 10 ଲୋକ, ଆମେ 20 ଲୋକ ରିକ୍ରୁଟ୍ କରୁଛୁ, ଦିଟ୍ ଇଜ୍ ୱେଷ୍ଟେଜ୍ ଅଫ୍ ମନି, ୱେଷ୍ଟେଜ୍ ଅଫ୍ ରିସୋର୍ସେସ୍। ଆମେ ଦେଖିଲୁ କି ଆମକୁ ବର୍ଷକୁ ଦରକାର 5 ଟନ୍ ମେଟେରିଆଲ, ଆମେ ଅନ୍ନେସେସରିଲି ଆମେ 30 କି 40 ଟନ୍ ଆମେ ଅର୍ଡର୍ କରୁଛୁ, ଅନ୍ନେସେସରିଲି ୱେଷ୍ଟ ହେଇଯିବ, ଆଣ୍ଡ ସେଇ ୱେଷ୍ଟେଜଟା ଇଟ୍ ଇନକର୍ ଲସ୍ ଟୁ ଦ କମ୍ପାନୀ। ତ ଇଟ୍ ଇଜ୍ ଅଲ୍ସୋ ଦ ଇଟ୍ ଇଜ୍ ଦ ରେସ୍ପନ୍ସିବିଲିଟି ଅଫ୍ ଦ ଅପରେସନ୍ ମ୍ୟାନେଜର ଦ୍ୟାଟ୍ ହି ସୁଡ୍ ଇଫେକ୍ଟିଭଲି ମ୍ୟାନେଜ୍ ଅଲ୍ ଦ ରିସୋର୍ସେସ୍ ରିଲେଟେଡ୍ ଟୁ ଦ ପ୍ରସେସ୍। ଫିନାନ୍ସିଆଲ ମ୍ୟାନେଜମେଣ୍ଟ ଏଗେନ୍, କଷ୍ଟ ଯେମିତି କମ୍ ହେବ, କଷ୍ଟ କେତେବେଳେ କମ୍ ହେବ, ଆମେ ଯେମିତିକି କୋଉ ହିସାବରେ ଆମର ଭେରିଏବଲ୍ କଷ୍ଟ ଆଉ ଫିକ୍ସଡ୍ କଷ୍ଟ, ଭେରିଏବଲ୍ କଷ୍ଟକୁ ଆମେ କମ୍ କରିପାରିବା କି ଲେଟ୍ ସେ ଆମର ପର୍ ୟୁନିଟ୍ କଷ୍ଟ ଲେଟ୍ ସେ 3 ଟଙ୍କା ଲେଖା ଅଛି, ଅର୍ ଆମର ୱି ଆର୍ ପ୍ରଡ୍ୟୁସିଂ ସମଥିଂ ଆଟ୍ ଦ ରୁପିଜ୍ 10 ସପୋଜ୍। ଦେଖାଗଲା କି ୱିଥ୍ ଦ ଇଣ୍ଟ୍ରୋଡକ୍ସନ୍ ଅଫ୍ ଦ ନ୍ୟୁ ଟେକ୍ନୋଲୋଜି ୱି ଆର୍ ଏବୁଲ୍ ଟୁ ପ୍ରଡ୍ୟୁସ୍ ଅଲ୍ ଦୋଜ୍ ଗୁଡ୍ସ ୱିଥ୍ ଓନ୍ଲି 5 ରୁପିଜ୍ ଅର୍ 6 ରୁପିଜ୍। ଦ୍ୟାଟ୍ ମିନ୍ସ ନାଓ ୱି କ୍ୟାନ୍ ଲୋର୍ ଦ ପ୍ରାଇସ୍ ଫର୍ ଦ ପବ୍ଲିକ୍ ଆଜ୍ ୱେଲ୍ ଏଜ୍ ୱି ମାଇଟ୍ ଅର୍ନ ମୋର୍ ପ୍ରଫିଟ୍ ଦେନ୍ ଦ ଅର୍ଲିୟର୍, ବିକଜ୍ ଇଟ୍ ଇଜ୍ ଅବାଉଟ୍ ଦ କଷ୍ଟ ସେଭିଂ। ତ କେଉଁ ଟେକ୍ନୋଲୋଜି ୟୁଜ୍ କଲେ କଷ୍ଟ ସେଭ୍ ହେବ, କେମିତି କଲେ ହେବ, କେତେ କମ୍ ଲୋକରେ ହେବ, ଅଟୋମେସନ୍ ଯଦି କଷ୍ଟ ସେଭିଂ ହେବ କି ହେବ ନାହିଁ, କେଉଁ ଜାଗାରେ କେତେ ମାନେ ଅଟୋମେସନ୍ ଦରକାର, ସେମି ଅଟୋମେସନ୍ ଅର୍ ଫୁଲ୍ ଅଟୋମେସନ୍, ଇଟ୍ ହାଜ୍ ଟୁ ବି ଡିସାଇଡେଡ୍ ବାଇ ଦ ଅପରେସନ୍ ମ୍ୟାନେଜର ଟୁ ସେଭ୍ ଦ କଷ୍ଟ। ତାପରେ ହେଲା ଗୋଲ୍ ସେଟିଂ। ଗୋଲ୍ ଯେତେବେଳେ ଆମେ ସେଟ୍ କରୁଛୁ, ଏଇଟା ହେଉଛି ଯେମିତି କମ୍ପାନୀର ଅବଜେକ୍ଟିଭ୍ ଥାଏ କି ଆମେ ଏତିକି ପ୍ରଡ୍ୟୁସ୍ କରିବା, ଅବଜେକ୍ଟିଭ ହେଲା। ଯଦି ସେ ଅବଜେକ୍ଟିଭକୁ ଆମେ ଗୋଲ୍ରେ କନ୍ଭର୍ଟ କରିବା, ଦେନ୍ ସେ ଅବଜେକ୍ଟିଭ ମାନଙ୍କୁ ଆମେ କ'ଣ କରୁଛୁ କି ଟାଇମ୍ ଫ୍ରେମ୍ରେ ତାକୁ ପକଉଛୁ କି ଆମେ 3 ମାସ ଭିତରେ ଏତିକି ୟୁନିଟ୍ ପ୍ରଡ୍ୟୁସ୍ କରିବା। ଲେଟ୍ ସେ ଏବେ ଯେମିତି ୱି ଆର୍ ଗୋଇଂ ଥ୍ରୁ ଦାଟ୍ ଫେଜ୍ ଅଫ୍ ପାଣ୍ଡାମିକ୍ କୋଭିଡ୍-19, ୱେୟାର୍ କିଏ ମାସ୍କ ବନାଉଛନ୍ତି, କିଏ ଟାର୍ଗେଟ୍ କରୁଛନ୍ତି, ଇଣ୍ଡିଆ ଇଜ୍ ଟାର୍ଗେଟିଂ ଟୁ ମ୍ୟାନୁଫ୍ୟାକ୍ଚର୍ ଦାଟ୍ ମଚ୍ ଭେଣ୍ଟିଲେଟର୍ସ ହେଲା। ତ ଏଇଟା ହେଉଛି ଗୋଲ୍ ସେଟିଂ ୱିଦିନ୍ ଦାଟ୍ ପିରିୟଡ୍। ଅର୍ ଯେମିତିକି ଭ୍ୟାକ୍ସିନ୍ ବନାହବା ଇଏ କହୁଛି, ଆଉ ଲୋକ କହୁଛନ୍ତି କି ଇଟ୍ ୱିଲ୍ ଟେକ୍ ଫ୍ରମ୍ ସେପ୍ଟେମ୍ବର ଟୁ ଅକ୍ଟୋବର ଆଟ୍ଲିଷ୍ଟ, ମାନେ ସେତିକି ଭିତରେ ଭ୍ୟାକ୍ସିନ୍ ବନିଯିବ। ଯେଉଁ ଆମେ ଏଇଟା ହେଉଛି ଗୋଲ୍ ସେଟିଂ କରୁଛୁ, ତାପରେ ଏଇଟା ଦେଖାଯିବ ଯେ ଆମର ପ୍ରଡକ୍ସନ୍ ରେଟ୍ କେତେ ରହିବ, କୋଉ ଟାଇମ୍ରେ ପ୍ରଡକ୍ସନ୍ କମେଇ ଦିଆଯିବ। ଆପଣମାନେ ଦେଖିଥିବେ କି ଆଇସ୍କ୍ରିମ୍ ଅର୍ କୋଲ୍ଡ ଡ୍ରିଙ୍କ ଏଇଟାର କଞ୍ଜପ୍ସନ୍ ବେଶୀ ହୁଏ ଇନ୍ ଦ ଟାଇମ୍ ଅଫ୍ ସମର୍। ଆଗରୁ ତ ଯଦି ଆମେ 20 ବର୍ଷ 25 ବର୍ଷ ଆଗକୁ ଯିବା, ସେ ଦେଖାଯାଉଥିଲା କି ସମର୍ ଟାଇମ୍ରେ ଏ ଯୋଉ ଆଇସ୍କ୍ରିମ୍ ହଉ କୋଲ୍ଡ ଡ୍ରିଙ୍କର ଟୋଟାଲ୍ ମ୍ୟାନୁଫ୍ୟାକ୍ଚରିଂ ବନ୍ଦ କରିଦେଉଥିଲେ। ରିଜନ୍ ହେଲା କି ଅଫ୍ ସିଜନ୍ରେ ତାର କୌଣସି ଆଉ ଇଏ ନଥିଲା, ତାର ଡିମାଣ୍ଡ ନଥିଲା କି ମାର୍କେଟରେ ନେଉ ବି ନଥିଲେ। ଗ୍ରାଜୁଆଲି ହ୍ୱାଟ୍ ହ୍ୟାପେଣ୍ଡ, ଇଫ୍ ପିପୁଲ ଦେ ଷ୍ଟାର୍ଟେଡ୍ ଲାଇକିଂ ଅଲ୍ ଦୋଜ୍ ଥିଙ୍ଗସ୍ ଇଭିନ୍ ଇନ୍ ଅଫ୍ ସିଜନ୍ ସମର୍ ହଉ ଇଏ ହଉ, କାହିଁକି ଏବେ ଲୋକ ଥଣ୍ଡା ଥଣ୍ଡା ପାଇଁ ପିଉନାହାନ୍ତି, ଇଟ୍ସ ଏ ପ୍ଲେଜର୍ ଡ୍ରିଙ୍କ। ଆଇସ୍କ୍ରିମ୍ ଏଇଟା ଅଲ୍ ଟାଇମ୍, ଏବେ ତ ବାହାଘର ହଉ ବ୍ରତଘର ହଉ ସବୁ ଜାଗାରେ ଏଇଟା ଇଏ ରହୁଛି, ଇରେସ୍ପେକ୍ଟିଭ ଅଫ୍ ଦ ସିଜନ୍, ୱେଦର ଇଟ୍ ଇଜ୍ ଇନ୍ ୱିଣ୍ଟର ସିଜନ୍ ଅର୍ ଦ ସମର୍ ସିଜନ୍, କିଛି ଇଏ ରହୁନାହିଁ। ତ ଏଇ ଜାଗାରେ ଯୋଉ ଗୋଲ୍ ସେଟିଂ ଦରକାର କି ଆମର
କୋଉ ମନ୍ଥରେ ଆମର ପ୍ରଡକ୍ସନକୁ ଟିକେ କମ୍ କରିଦେବା, କୋଉ ମନ୍ଥରେ ପ୍ରଡକ୍ସନ ଡବଲ କରିବାକୁ ପଡ଼ିବ, ମାର୍କେଟର ଡିମାଣ୍ଡ ଯଦି ବଢ଼ିଲା ଆମ ପାଖରେ କ'ଣ ଅଲ୍ଟରନେଟିଭ ପ୍ଲାନ୍ ଅଛି କି ଆମ ଗୋଲ୍କୁ ଆମେ ଇଏ କରିବା, ଗୋଲ୍ଟା ସେଇ ହିସାବରେ ସେଟ୍ କରାହୁଏ କି ଆମର କେତେ ୟୁନିଟ୍ ପ୍ରଡ୍ୟୁସ୍ କରିବାର ଅଛି। ଅର୍ ଯଦି ଆମେ ସର୍ଭିସ୍ କେସ୍ରେ କହିବା କି ଆମେ କେତେ ଲୋକଙ୍କୁ ଗୋଟେ ଦିନରେ ସର୍ଭ କରିପାରିବା, କେତେ ଲୋକଙ୍କୁ ଦେଇପାରିବା, କେତେ କଷ୍ଟମରକୁ ଆମେ ଟାର୍ଗେଟ୍ କରୁଛୁ, ତ ସେସବୁ ଯିବ ଆମର ଗୋଲ୍ ସେଟିଂରେ। ପ୍ଲାନିଂ ୟୁ ନୋ ଦିସ୍ ଇଜ୍ ଓନ୍ଲି ସେଟିଂ ଦ ଫ୍ୟୁଚର୍ କୋର୍ସ ଅଫ୍ ଆକ୍ସନ୍। ଆଉ ଇଫ୍ ଆଇ ଆଇ ସି ଦିସ୍ କଣ୍ଟ୍ରୋଲିଂ ଅଫ୍ ରିସୋର୍ସେସ୍, ଆଇ ହାଭ୍ ଅଲରେଡି ଟୋଲ୍ଡ ଅପରେସନ୍ ମ୍ୟାନେଜର କି ମାଇନୋରିଟି କଣ୍ଟ୍ରୋଲ ରିସୋର୍ସେସ୍, ୱେଷ୍ଟେଜ୍ ହେବ ନାହିଁ, ଓଭର ରିକ୍ରୁଟମେଣ୍ଟ ହେବ ନାହିଁ, ଯୋଉଟା ରିଲିଜ୍ ଅଫ୍ ଇନଭେଣ୍ଟ୍ରି ଟୁ ଦ ମାର୍କେଟ, ଯୋଉଟା ଷ୍ଟକ୍ରୁ କନ୍ଭର୍ଟ ହେଇକି ମାର୍କେଟକୁ ଟ୍ରାନ୍ସପୋର୍ଟ ହେଇକି ଯିବ, ତାର ବି ଫ୍ଲୋ, ଇଟ୍ ହାଜ୍ ଟୁ ବି ଡନ୍ ବାଇ ଆନ୍ ଅପରେସନାଲ୍ ମ୍ୟାନେଜର। କମ୍ୟୁନିକେସନ, କମ୍ୟୁନିକେସନ ମିନ୍ସ ହି ସୁଡ୍ ହାଭ୍ କମ୍ୟୁନିକେସନ ୱିଥ୍ ଅଲ୍ ଦୋଜ୍ ଡିପାର୍ଟମେଣ୍ଟ, କାହିଁକି ଗୋଟେ ଗୋଟେ ଅପରେସନ ମ୍ୟାନେଜର ହି ସୁଡ୍ ହାଭ୍ ପ୍ରପର କମ୍ୟୁନିକେସନ ୱିଥ୍ ସବୋର୍ଡିନେଟ୍ସ, ତାର ଉପର ଇଏ ସାଙ୍ଗରେ, ଅଲଗା ଅଲଗା ଡିପାର୍ଟମେଣ୍ଟ ସାଙ୍ଗରେ, ବିକଜ ଯଦି କମ୍ୟୁନିକେସନ ପ୍ରପର୍ଲି ହେବ ନାହିଁ ଦେନ୍ ଦ୍ୟାଟ୍ ଟାଇମ୍ ଇଟ୍ସ ଏ ଭେରି କ୍ୟାଓଟିକ୍ ସିଚୁଏସନ୍। ସବୁ ଜିନିଷ ପ୍ରପର୍ଲି ମାନେ କମ୍ୟୁନିକେସନ ସେ ରଖିବା କଥା, ହ୍ୱାଟ୍ ଏଭର୍ ଦ ଡିମାଣ୍ଡ, ହ୍ୱାଟ୍ ଏଭର୍ ଦ ଥିଙ୍ଗସ୍ କମ୍ୟୁନିକେଟେଡ୍ ଫ୍ରମ୍ ଦ ଲୋଅର୍ ଏଣ୍ଡ, ଇଟ୍ ହାଜ୍ ଟୁ ବି ପ୍ରପର୍ଲି କମ୍ୟୁନିକେଟେଡ୍ ଟୁ ଟପ୍ ମ୍ୟାନେଜମେଣ୍ଟ ଅର୍ ଦ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟସ୍। ମେଣ୍ଟେନାନ୍ସ, ଆଇ ଟୋଲ୍ଡ ଦ୍ୟାଟ୍ ମେଣ୍ଟେନାନ୍ସ ଅଲ୍ସୋ ରିକ୍ୱାର୍ଡ ବିକଜ ମେସିନ୍ସ ଆର୍ ସବଜେକ୍ଟ ଟୁ ଡିଫରେଣ୍ଟ କାଇଣ୍ଡ ଅଫ୍ ୱେର୍ ଆଣ୍ଡ ଟିୟର୍ ଉଇଥ୍ ଦ ଟାଇମ୍, ଆଣ୍ଡ ଇଟ୍ ହାଜ୍ ଟୁ ବି ମେଣ୍ଟେନ୍ ପ୍ରପର୍ଲି। ଆଉ ପ୍ରତି କମ୍ପାନୀ ମାନଙ୍କୁ, ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ମାନଙ୍କୁ ସେମାନଙ୍କର ଗୋଟେ ମେଣ୍ଟେନାନ୍ସ ସାଇକେଲ୍ସ ମାନେ ବି ଥାଏ କି ପର୍ଟିକୁଲାର ଏତିକି ୟୁନିଟ୍ ପରେ ସେଇ ପର୍ଟିକୁଲାର ମେସିନ୍ର ତାର ତାର କିଛି ପୁଣି ସର୍ଭିସ ଦରକାର, ତାର ଗ୍ରିଜିଂ ଦରକାର, ଓଭରଅଲିଂ ଦରକାର। ସୋ ଏଇଟା ଡିସାଇଡ୍ କିଏ କରନ୍ତି? ଇଟ୍ ହାଜ୍ ଟୁ ବି ଡିସାଇଡେଡ୍ ବାଇ ଦ ଅପରେସନ୍ ମ୍ୟାନେଜର କି କୌଣସି ଟାଇମ୍ରେ ବି ପ୍ରଡକ୍ସନର ବ୍ରେକ୍ଡାଉନ୍ ହେବନି, କି କିଛି ଇଣ୍ଡଷ୍ଟ୍ରିଆଲ ଏକ୍ସିଡେଣ୍ଟ ହେବ ନାହିଁ, କି ଏମିତି ନ ହଉ କି କୌଣସି ଏମ୍ପ୍ଲୋଇ ତାର ଗୋଡ଼ ହାତ କଟିଯାଉଛି, କାହିଁକି ମେସିନ୍ର କିଛି ମାଲ୍ ଫଙ୍କସନିଂରେ ଦୋଜ୍ ଇଣ୍ଡଷ୍ଟ୍ରିଆଲ ଏକ୍ସିଡେଣ୍ଟ କ୍ୟାନ୍ ବି ପସିବଲ। ଆଣ୍ଡ ଯାହା ବି ଜିନିଷ ଅଛି ଇଟ୍ ହାଜ୍ ଟୁ ବି ଡନ୍ ପ୍ରପର୍ଲି, ସୁଡ୍ ବି ମେଣ୍ଟେନ୍ ପ୍ରପର୍ଲି। ଇନଭେଣ୍ଟରୀ ମ୍ୟାନେଜମେଣ୍ଟ, ଏଗେନ୍ ଇନଭେଣ୍ଟରୀ ମ୍ୟାନେଜମେଣ୍ଟର ଅଲଗା ଅଲଗା ପ୍ରସେସ୍ ମାନେ ଅଛି, ଯେଉଁଥିରେ କି ସେଠି ABC ଆନାଲିସିସ୍ ଅଛି, ଅର୍ BD ଆନାଲିସିସ୍ ଅଛି। ABC ଆନାଲିସିସ୍ ଯଦି କହିବା ତାକୁ ଆମେ ଅଲଗା ଅଲଗା ଗ୍ରେଡ୍ରେ ଇଏ କରୁଛୁ, ଗୋଟେ ଏ ଗ୍ରେଡ୍ର, ବି ଗ୍ରେଡ୍ର, ସି ଗ୍ରେଡ୍ର। ଆମେ ଯଦି VED ଯଦି କହିବା ତାହେଲେ ଭାଇଟାଲ, ଏସେନ୍ସିଆଲ ଆଉ ଡିଜାଇରେବଲ। ତ ଅପରେସନ ମ୍ୟାନେଜର ସେମାନେ ବି ଏଇ ଜିନିଷ ଇନଭେଣ୍ଟରୀ ମ୍ୟାନେଜମେଣ୍ଟ କଲାବେଳକୁ ସେମାନେ ଏସବୁ ଗୁଡ଼ାଏ ମେଥଡ୍ ମାନେ ଆନାଲିସିସ୍ ମାନେ ୟୁଜ୍ କରନ୍ତି, ଯେଉଁଥିରେ କି ସେମାନେ ଇଏ କରନ୍ତି କି କୋଉ କୋଉ ମେଟେରିଆଲ, କୋଉ ଜିନିଷ ଆମ ପାଇଁ ଭାଇଟାଲ ତାକୁ ଗୋଟେ ଅଲଗା ଇଏ ଦେବେ, ଗ୍ରେଡ୍ ଦେବେ, କୋଉ ଜିନିଷ ମାନେ ଏସେନ୍ସିଆଲ ଯେଉଁଟାକି ଆହୁରି ମାନେ ଆହୁରି କ'ଣ କହିବେ ତାର ଭାଲ୍ୟୁ ଅଛି ଅର୍ଗାନାଇଜେସନ ପାଇଁ। ହେଲା, ଯଦି ଭାଇଟାଲଟା ହଉଛି ସବୁଠୁ ବେଶୀ ଭାଲ୍ୟୁ, ତାପରେ ଏସେନ୍ସିଆଲ, ଆଉ ଯେଉଁଟା ଡିଜାଇରେବୁଲ, ଯେଉଁଟା ହେଲେ ଚଳିବ, ନହେଲେ ବି ଟିକେ ଅସୁବିଧା ହବ, କିନ୍ତୁ ଭାଇଟାଲ କେସ୍ରେ ସେଇଟା ନହେଲେ ପ୍ରଡକ୍ସନଟା ଟୋଟାଲ ବନ୍ଦ ହେଇଯିବ। ତ ତିନିଟା ୱେରେ ସେମାନେ କ'ଣ କରନ୍ତି, ତାକୁ ଗ୍ରେଡିଂ କରନ୍ତି କି ଲେଟ୍ସ ସେ ଏଇ ମେଟେରିଆଲ ଯଦି ଆମ ପାଖରେ ନାହିଁ ତାହେଲେ ଆମ ପ୍ରଡକ୍ସନ ପ୍ରୋସେସ୍ ଟୋଟାଲ ବନ୍ଦ ହେଇଗଲା। ଯେମିତିକି ଆମେ କହିବା କି ଯେଉଁଠି ଆମ ନ୍ୟୁକ୍ଲିୟର ପ୍ଲାଣ୍ଟରେ ଆମେ ଯଦି କହିବା, ଯଦି ସେଇଠି ଆମେ ୟୁରେନିୟମ ନାହିଁ ତାହେଲେ ୟୁରେନିୟମ ନଥିବ ଦେନ୍ ସେଇଟା ହବ ନାହିଁ। ତ ଯେଉଁ ଜିନିଷଟା ଅଛି କି ସେଇଟା ଆମେ ତାକୁ କ'ଣ କରିବା, ଭାଇଟାଲରେ ରଖିବା। ଆଉ କିଛି କିଛି ଜିନିଷ ଅଛି ଯେଉଁଟା ନହେଲେ ବି ଚଳିବ, କିନ୍ତୁ ତାର ଆମକୁ ବହୁତ କଷ୍ଟ ବିୟର କରିବାକୁ ପଡ଼ିବ, ସେଟା ଆମେ ଏସେନ୍ସିଆଲ ରଖିବା। ଆଉ କିଛି କିଛି ଜିନିଷ ଲେସ୍ ସିଅର ଅଛି। ତ ଏଇ ହିସାବରେ ମାନେ ଇନଭେଣ୍ଟରି ସେମାନେ ମ୍ୟାନେଜ କରନ୍ତି, କେତେବେଳେ ରିଅର୍ଡର କରିବାର ଅଛି, କେତେବେଳେ ତାକୁ ଫାଇନାନ୍ସିଆଲି ତାକୁ ଫାଇନାନ୍ସ ଡିପାର୍ଟମେଣ୍ଟକୁ ପଠେଇବାର ଅଛି ତାର ରିକ୍ୱିଜିସନ। ତ ଏଇସବୁ ଜିନିଷ ହଉଛି ଆମର ମାନେ ଅପରେସନ ମ୍ୟାନେଜର କାମ ଆକ୍ଚୁଆଲି। ତ ଏଇଠି ବେଶୀ କିଛି ନାହିଁ ଏଇ ଇଏରେ। ତ ନେକ୍ସଟ ଆମର
ନେକ୍ସଟ ଆମର ଟପିକ ଅଛି, ସେଇଟା ହେଉଛି ଆମର ପ୍ଲାଣ୍ଟ ଲୋକେସନ ଆଣ୍ଡ ପ୍ଲାଣ୍ଟ ଲେଆଉଟ, ସେଇଟା ଆମର ନେକ୍ସଟ କ୍ଲାସରେ ଇଏ ହେବା। ଆଉ ଏଇ କ୍ଲାସ ପାଇଁ କାହାର ଯଦି କିଛି ଡାଉଟ ଅଛି ସେମାନେ ମୋତେ ଡାଇରେକ୍ଟଲି ଏଥିରେ ପଚାରି ପାରିବେ। So, dear learners, if you have any questions, any doubts, please unmute yourself and ask the question to our resource person directly. Or if you are, you can ask your questions using the comment section. So, both ways you can get your doubts clarified. So, please ask questions. So meanwhile, I am also sharing the feedback link with all of you. Please use this link to share your valuable feedback. So you have to click on the link before you leave the session, or else the data will be lost. Or you can simply copy this and paste it somewhere in your device, so that you can use the link after you leave the session. So we have a question from Roma Behra. She is asking why careful consideration of trade-off important in decision making. Srimay sir, I'm coming back. Yes sir. So maybe you can stop sharing your presentation. Yes sir, I'm doing that. Yes sir. Yes, Roma, your question was why careful consideration of trade-off important in decision making. ୟାକୁ ଟିକେ ଆଉ ଆଉ ଟିକେ ଇଏ କରିପାରିବ ଜିନିଷ ଯେ କାହାର ଟ୍ରେଡ୍ଅଫ୍ ଆକ୍ଚୁଆଲି ଆମେ ଯଦି ଟ୍ରେଡ୍ଅଫ୍ କରୁଛୁ କାହାର କରୁଛୁ, ସେ ଜିନିଷଟା ଟିକେ ଲେଖିଲେ ଭଲ ହୁଅନ୍ତା। So, lekhi paribo, but you can also come online and discuss, interact with the resource person directly. ଯଦି ମୁଁ ଏଠି କହିବି ଦୁଇଟା ଜିନିଷ ଭିତରେ ଟ୍ରେଡ୍ ଅଫ୍ କରିବାର ଅଛି, କି ମାନେ ଆମେ ଏଠି କ'ଣ କରୁଛୁ, ଗୋଟେକୁ ଅପ୍ଟ କରିକି ଆଉ ଗୋଟେକୁ ସେଟାକୁ ରିଜେକ୍ଟ କରୁଛୁ, ତ ଆମେ ଯେତେବେଳେ କିଛି ଅପ୍ଟ କଲା ବେଳକୁ ଆମେ ବହୁତ କିଛି ଜିନିଷ ଭାବୁଛୁ। ଲେଟ୍ ସେ ଲେଟ୍ ଟେକ୍ ଦ ଏକ୍ସାମ୍ପଲ୍ ଅଫ୍ ଦ ଟାଟା ନ୍ୟାନୋ। ଏଇଟା ଲକ୍ଷେ ଟଙ୍କାରେ ହେଲା କେମିତି, ଯେତେବେଳେ ଆମର ମ୍ୟାନୁଫ୍ୟାକ୍ଚର ହେଲା ଲକ୍ଷେ ଟଙ୍କାରେ ହେଲା କେମିତି ଫାର୍ଷ୍ଟ ହେଲା, ବିକଜ ଯେତେବେଳେ ଆମର ମେଟେରିଆଲର ଡିସିଜନ ହେଲା ସେତେବେଳେ ସେଇ ଟ୍ରେଡ୍ ଅଫ୍ରେ ଦେ ହେଭ୍ ଡିସାଇଡେଡ୍ ଦ୍ୟାଟ୍ ଲେଟ୍ସ ଦୋଜ୍ ଆଲୁମିନିୟମ୍ ଅର୍ ଷ୍ଟିଲ୍ କମ୍ପୋନେଣ୍ଟସ୍ ଟୁ ବି ରିପ୍ଲେସ୍ଡ ଟୁ ବି ୟୁ କ୍ୟାନ୍ ସେ ଟୁ ବି ରିପ୍ଲେସ୍ଡ ବାଇ ଦ ପ୍ଲାଷ୍ଟିକ୍ କମ୍ପୋନେଣ୍ଟସ୍ ହେଲା। ତ ଏଇଠି ସେମିତି ଡିସିଜନ ନିଆ ହୁଏ କି କେଉଁଟା ସୁଇଟେବୁଲ, କେଉଁଟା କଷ୍ଟ ଇଫେକ୍ଟିଭ, କେଉଁଟା ଇଜିଲି ଏଭେଲେବୁଲ, କେଉଁଟା ବହୁତ ସୁଇଟେବୁଲ ହେବ ଆମର ମାନେ ପର୍ଟିକୁଲାର ଯେଉଁଟାକି ଆମର ଟେକ୍ନୋଲୋଜିକାଲ ପ୍ରଡକ୍ଟ ଅଛି କି ଆମର କିଛି ଜିନିଷ
ମେକାନିକାଲ ପ୍ରଡକ୍ଟ ଅଛି, ତାହେଲେ ସେ ଜାଗାରେ ଏଇ ଜିନିଷଟା କେତେ ସୁଇଟେବୁଲ ହଉଛି ସେଇ ଜିନିଷରେ ହିଁ ଆମେ ଟ୍ରେଡ୍ ଅଫ୍ କରୁ କି ୟେସ୍ ଇଟ୍ ଇଜ୍ ଦ ପ୍ରପର ଚଏସ୍। ଓକେ, ଆଉ କିଛି ଇଟ୍ ଇଜ୍ ନଟ୍ ଟ୍ରେଡ୍ ଇଜ୍ ଅଫ୍, ଇଟ୍ ଇଜ୍ ଟ୍ରେଡ୍ ଅଫ୍, ୟୋର ରାଇଟିଂ ଇଜ୍ ଟ୍ରେଡ୍ ଅଫ୍। ଓକେ, ସୋ ମୁଁ ଏବେ ଯୋଉଟା ଯୋଉଟା କହିଲି, ଯେମିତିକି ଏଇଟା ଆମେ ଇଏ କରୁଛୁ କି କିଛି ଜିନିଷ ଆମେ ଲୁଜ୍ କରୁଛୁ, ହେଲା, କାହିଁକି ଆମେ ଇନ୍ ରିଟର୍ଣ୍ଣରେ କିଛି ଗେନ୍ କରିବା ପାଇଁ ଆମେ ଟ୍ରେଡ୍ ଅଫ୍ କରୁଛୁ। ଆକୁ ଦେଖାଯିବ କି ଯେତେବେଳେ ଆମର ଫସିଲ୍ ଫୁଏଲ୍ର ଗାଡ଼ି ମାନେ ବନ୍ଦ ହେଇଯିବ, ଆଉ ଦୋଜ୍ ମ୍ୟାନୁଫ୍ୟାକ୍ଚରର୍ ଦେ ୱିଲ୍ ଷ୍ଟାର୍ଟ ମ୍ୟାନୁଫ୍ୟାକ୍ଚରିଂ, ଇଭିନ୍ ଷ୍ଟାର୍ଟେଡ୍ ମ୍ୟାନୁଫ୍ୟାକ୍ଚରିଂ ଦୋଜ୍ ଇଲେକ୍ଟ୍ରିକ୍ ଭେହିକଲ୍ସ ଅର୍ ସିଏନ୍ଜି। ଏଇଟା କାହିଁକି ହଉଛି? ବିକଜ୍ ଆକୁ ସେଇଟା ଆମେ କାହିଁକି ଟ୍ରେଡ୍ ଅଫ୍ କରୁଛୁ, ବିକଜ୍ ଏଇ ଡିସିଜନ୍ ନିଆ ହଉଛି ବାଇ ସିଇଂ ଦ ଫ୍ୟୁଚର୍ ସିଚୁଏସନ୍। ନହେଲେ ଦେଖାଯାଉଛି କି ନେକ୍ସଟ 30 ଇୟର୍ସ ଆମର ଯାହା ଫସିଲ୍ ଫୁଏଲ୍ର ରିଜର୍ଭ ଅଛି ଇଟ୍ ୱିଲ୍ ବି ଟୋଟାଲି ଏକ୍ଜଷ୍ଟେଡ୍, ତ ୱି ହାଭ୍ ଟୁ ଟ୍ରେଡ୍ ଅଫ୍ ଦ ଫସିଲ୍ ଫୁଏଲ୍ ଅର୍ ୟୁ କ୍ୟାନ୍ ସେ ବାୟୋ ଫୁଏଲ୍ ଭେହିକଲ୍ସ ଟୁ ଦ ଇଲେକ୍ଟ୍ରିକ୍ ଅର୍ ସିଏନ୍ଜି ଭେହିକଲ୍ସ, ରାଇଟ୍? ଓକେ ରୋମା, ଇଫ୍ ଇଟ୍ ଇଜ୍ ନଟ୍ ସଫିସିଏଣ୍ଟ ଦେନ୍ ଆଇ ୱିଲ୍ ଗୋ ଏଗେନ୍। ସାର୍, କ୍ୟାନ୍ ଆଇ ଜଷ୍ଟ ଗିଭ୍ ୱାନ୍ ଏକ୍ସାମ୍ପଲ୍? ଶ୍ୟୋର୍ ୱିଥ୍ ଶ୍ୟୋର୍, ୟୋର୍ ୱାଇ ପରମିଶନ୍। ନଟ୍, ପ୍ଲିଜ୍ ପ୍ଲିଜ୍। ସୋ ଟ୍ରେଡ୍ ଅଫ୍ ଲାଇକ୍ ରୋମା ୟୁ ହାଭ୍ ମେନ୍ସନ୍ଡ, ଇଟ୍ ଇଜ୍ ଫ୍ରମ୍ ଦ SLM ଆଣ୍ଡ ଇଟ୍ ଇଜ୍ ଏ ପାର୍ଟ ଅଫ୍ ଆର୍ ସେଲ୍ଫ ଆସେସ୍ମେଣ୍ଟ କ୍ୱେଶ୍ଚିନ୍। ସୋ ଟ୍ରେଡ୍ ଅଫ୍ ବେସିକାଲି ଆମେ ଓଡ଼ିଆରେ କହିବା, ଟ୍ରେଡ୍ ଅଫ୍ ମାନେ ଆମେ କୋଉ ଜିନିଷକୁ ରଖୁଛନ୍ତି ଏବଂ କୋଉ ଜିନିଷକୁ ଛାଡ଼ୁଛନ୍ତି। ମୁଁ ତାର ଏକ୍ସାମ୍ପଲ୍ ଦେବି, ଇନ୍ ଦ ସେନ୍ସ ଆମେ ଯେତେବେଳେ ବିକଜ୍ ୱାଇ ୱି ନିଡ୍ ଟୁ ଟ୍ରେଡ୍ ଅଫ୍, କାହିଁକି ଆମେ କିଛି ସାକ୍ରିଫାଇ କରୁଛୁ, ଆଉ ଆମେ କୋଉଟାକୁ, ଯୋଉଟା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ କନ୍ସିଡରେସନ୍ ବା ଆସ୍ପେକ୍ଟ, ଆମେ ସେଇଟାକୁ ରଖୁଛୁ ବାକିଟା ଛାଡ଼ୁଛୁ କାହିଁକି? ବିକଜ୍ ୱି ଆର୍ ଅଲ୍ ଫେସିଂ ଦ ସେମ୍ ସିଚୁଏସନ୍ ଆଣ୍ଡ ଦ୍ୟାଟ୍ ଇଜ୍ ଲିମିଟେସନ୍ ଅଫ୍ ରିସୋର୍ସେସ୍। ରିସୋର୍ସେସ୍ ଆର୍ ଲିମିଟେଡ୍, ଯଦି ଅନଲିମିଟେଡ୍ ହେଇଥାନ୍ତା ଆମେ ଟ୍ରେଡ୍ ଅଫ୍ ହୁଏତ କରନ୍ତେ ନାହିଁ, ବା କୌଣସି ଗୋଟେ ଜିନିଷକୁ ପାଇବା ପାଇଁ ଆମେ ଆଉ ଗୋଟେ ଜିନିଷକୁ ଛାଡ଼ନ୍ତେ ନାହିଁ, ରାଇଟ୍? ସୋ ଟ୍ରେଡ୍ ଅଫ୍ ବେସିକାଲି ଟକ୍ସ ଅବାଉଟ୍ ୟୁ ନୋ ଅବାଉଟ୍ ଦ୍ୟାଟ୍ ସିଚୁଏସନ୍ ଅର୍ ଦ୍ୟାଟ୍ ସର୍କମଷ୍ଟାନ୍ସ ୱେର୍ ୱି ଆର୍ ଆକ୍ଚୁଆଲି ଫର୍ଗୋଇଂ ସମଥିଂ ଟୁ ଗେଟ୍ ସମଥିଂ। ଯେମିତି ଏକ୍ସାମ୍ପଲ୍ ଦେଉଛି, ଯୋଉଟା ସାର୍ ବି କହୁଥିଲେ, ଯେ ଜଷ୍ଟ ଟୁ କିପ୍ ଦ ଭେହିକିଲ୍ ଲାଇଟ୍, ଜଷ୍ଟ ଟୁ କିପ୍ ଦ କଷ୍ଟ ଇନ୍ କଣ୍ଟ୍ରୋଲ୍, ସମ୍ ପାର୍ଟ ୱେର୍ ୟୁଜ୍ ଇନ୍ ପ୍ଲାଷ୍ଟିକ୍ ଅର୍ ସମ୍ ପୋର୍ସନ୍ସ, ଯୋଉଟା କମ୍ପୋନେଣ୍ଟ ୟୁଜ୍ କରାଗଲା ଦ୍ୟାଟ୍ ୱାଜ୍ ମେଡ୍ ଅଫ୍ ପ୍ଲାଷ୍ଟିକ୍, ଯୋଉଠିକି ଭେହିକିଲ୍ ର ୱେଟ୍ଟା ବି କଣ୍ଟ୍ରୋଲରେ ରହିବ ଏବଂ ତାର ଯୋଉ କଷ୍ଟ ଅଛି ସେଟା ବି କଣ୍ଟ୍ରୋଲରେ ରହିବ। ସେଟା ଦ୍ୟାଟ୍ କାଇଣ୍ଡ ଅଫ୍ ଟ୍ରେଡ୍ ଅଫ୍ ଅର୍ ଦ୍ୟାଟ୍ କାଇଣ୍ଡ ଅଫ୍ ଡିସିସନ୍ ୱାଜ୍ ଟେକେନ୍ ବାଏ ଟାଟା ନା ଅର୍ ଦ ଟାଟା ଗ୍ରୁପ୍ ଅର୍ ଦ ଇଣ୍ଡିଭିଜୁଆଲ୍ସ ଇନଭଲ୍ଭ ଇନ୍ ମ୍ୟାନୁଫ୍ୟାକ୍ଚରିଂ ଟାଟା ନା, ରାଇଟ୍? ସୋ ଦ୍ୟାଟ୍ ୱାଜ୍ ଏ କେୟାରଫୁଲ ଟ୍ରେଡ୍। ଆମେ କାହିଁକି କେୟାରଫୁଲି କରିବା, ଯେ ଯୋଉଟା ଭେହିକିଲ୍ ତିଆରି ହଉଛି ଇଟ୍ ସୁଡ୍ ନଟ୍ କମ୍ପ୍ରମାଇଜ୍ ଅନ୍ ଦ ସେଫ୍ଟି। ଯଦି ଆମେ ପ୍ଲାଷ୍ଟିକରେ କରିଦେଲେ, ତାଠୁ ଆମେ ଯଦି ଆହୁରି ଶସ୍ତା କରିବାକୁ ଚାହିଁବା ବା ଆହୁରି ହାଲକା କରିବାକୁ ଚାହିଁବା, କ୍ୟାନ୍ ବି ୟୁଜ୍ ପେପର? ଆମେ କ'ଣ ସେଠି ପେପର ବି ୟୁଜ୍ କରିଦେଇପାରିବା? ତ ଆମେ ଦେଖିବା ଯେ କେତେ କୋଉ ଜିନିଷରେ ଆମେ କେତେ କମ୍ପ୍ରମାଇଜ୍ କରିପାରିବା ବା କେତେ ପର୍ଯ୍ୟନ୍ତ ବା କୋଉ ଲେଭେଲରେ ଆମେ ତାକୁ କରିବା, ସୋ ଦ୍ୟାଟ୍ ଦ ଅବଜେକ୍ଟିଭ୍ ଇଜ୍ ଫୁଲଫିଲ୍ଡ ଆଜ୍ ୱେଲ୍ ଆଜ୍ ଦ୍ୟାର ଇଜ୍ ନୋ କମ୍ପ୍ରମାଇଜ୍ ଅର୍ ଦ୍ୟାର ଇଜ୍ ନୋ ସାକ୍ରିଫାଇସ୍ ହୁଇଚ୍ ଗିଭ୍ସ ନେଗେଟିଭ୍ ଇମ୍ପାକ୍ଟ
or the product or the customer or the company. तो सेठी the trade off or taking that decision becomes very very crucial and we need to be very careful while considering what we are going to accept or ame kouta ku ame rakhiba kouta ku chhadiba ba kouta ku ko component re ame kon replace kariba. This is one example dota ame personal life re bhi karu je jodi ghare dahi nahi can we use lemon lembu ame use kari pariba ki jodi ame konchi use karchanti ba so that is maybe a small level of trade off that we might consider in our day life daily life or personal life but when we are talking about an organization jahara product jahara services ku bahut gude company avail karuchanti jahar jouthre ki semanankar nijara life रिस्क रहुची सेमानकर फैमिली रो रिस्क रहुची कंपनी रो निजर इमेज रो रिस्क रहुची सो ऑल दीस आर ग्रेटर कंसर्न मु जदी मो घरे किछि भूल कर देली द इंपैक्ट इज वेरी लो लिमिटेड टू माय फैमिली मेंबर्स मे बी बट व्हेन वी आर टॉकिंग अबाउट ए बिग कंपनी और लार्ज कंपनी और एनी ऑर्गेनाइजेशन दैट इज इंडल्ज इन मैन्युफैक्चरिंग तो सेठी जदी किछि भूल होउची that will bring a great level of discomfort you know negative impact for maybe a society or a larger base of citizens or customers so that is why in case of organization particularly involved in marketing or involved in manufacturing activities such trade-offs are to be dealt very very carefully so I believe ei jo example guda mu deli personal life ro ba ebe jemti ame example gote dei pariba amaro jo situation ame face karuchanti covid jete bele am pakhare dekhile market re lok mananko pakhare mask nahi ba market re mask ro availability nahi so many of us have started using kon handkerchiefs ba rumal ame use kale so that is an example of trade off but can a doctor adopt that kind of strategy jo mane ki direct covid patient panako sahito deal karuchanti ba jo mane tanko sahito interact karuchanti jo mane ki contamination ba se mane sankramit hobar possibility adhika से माने सी पीपी किट बा जो आमे देखु चंती स्पेसिफिकली डिजाइनड सूट तांकर दरकार सेठी से माने कोनसी अलगा बा उटे बेडशीट घोडे हि कि काम चळई परिवे नाही सो देयर एट पर्सनल लेवल आई कैन रिप्लेस मास्क विथ एनी क्लॉथ और हैंडकरचीफ बट ए डॉक्टर हु इज और एनी हेल्थ वर्कर हु इज डायरेक्टली कमिंग इन कांटेक्ट विथ देम दे कैन नॉट और दे शुड नॉट गो फॉर दैट काइंड ऑफ ट्रेड ऑफ so these are different examples of trade offs these are situations where we need to be very very careful while taking or making any decision I hope these are clear to you Roma you can respond Shrimash sir over to you now yes thank you Dr. Jana it was really wonderfully explained Roma, if you have or other learners, they have any question, please respond within 1 to 2 minutes. Otherwise, we'll wind up formally. Yes, Roma responded. Thank you. Thank you so much. How ki achanti? Kichi questions achi? Please direct mic on karike pachari paribe. Or someone chat box likhi paribe. So I take this opportunity to thank my esteemed colleague Srimoy sir for being he already had different activities despite of his engagements commitments he has made it possible
to be on time and deliver such a nice presentation to all of us. He has very lucidly explained complex topics like, or you know, complex subject like operation management. So I thank him personally, and I thank all the learners for being present, for being so patient in hearing and asking questions, interacting with us. I only request all the learners to kindly join on time, and please visit our website regularly. All the counseling sessions for various programs are updated every day. So even if you do not receive, we are trying our level best to give you all kind of communication through emails, through SMS. So despite doing all these, if you can also visit the website of our university and you can click on the specific link on which you are going to join the session. So you can also get that information from our website. Please visit our website. We are also updating it regularly. So I request Srimad sir to share his final thoughts and kindly tell us about the next session. So, okay. Thank you, Ansuman sir. Moite aaj samastong kahibi ki amro operation management ra next class hobo jota ki amro plant layout, plant location bisoy achi. I hope aaj jemti samaste question gote asla je question ta ago address kale bolo hot. Start about functions koi je co functions actually. Functions of management, functions of operation manager, kahara function. Tike Aishwarya taku ye kale ko functions of what? Seta tike lekho. Please be specific. Ha. So ha business functions. এটা কোন কোশ্চেন আছে কিছু যদি আমি কইবা কি আমার যেমন ম্যানেজমেন্ট ফাংশনস আছে যেটা আমি কইছু কি যেটা প্ল্যানিং হো কি অর্গানাইজিং হো ডাইরেক্টিং কন্ট্রোলিং এসব জিনিস ফাংশনস সিম্পলি বিজনেস র সিম্পলি ফাংশনস যদি কইবা মানে আমার আমি কইছু ফাংশনালস একচুয়ালি বিজনেস র ফাংশনালস লেটস সে আমার বিজনেস র ফাংশনালস কোটে তোমার আমার गोटे फिनान्स हूँ गोटे फंक्शनल और आम जो मार्केटिंग गोटे फंक्शनल और एच आर इज ए फंक्शनल और प्रोडक्शन इज ए और मैन्युफैक्चरिंग इज ए फंक्शनल दे आर फंक्शनल बट बिजनेस का फंक्शन कौन बिजनेस का फंक्शन तो इट इज वेरी वास्ट दे इट इज इंटेंडेड फॉर द प्रॉफिट इटा गोटे फंक्शन सी सोसाइटी रो नीड को सेमन फुलफिल करिवे इटा गोटे फंक्शन तांकर সেমানে এনগেজ করিবে গুড়ায় সব প্লেস ইউটিলিটি হো টাইম ইউটিলিটি হো পারসন ইউটিলিটি হো তাকু ইয়ে করিবে এই সব হচ্ছে বিজনেস র ফাংশনস মানে তো কোশ্চেনস টা পুরা আউরি আউরি ইয়ে দরকার একচুয়ালি কি কোটি কোশ্চেন আছে কিছি কি কোন তুমি ঠিক ডিটেইল ইয়ে করো কাই কি এটা এটা প্রোডাকশন র কোশ্চেন নহ বিজনেস ফাংশনস Aishwarya, if you can unmute your mic and ask, then it will be better. Otherwise, I will assume in the next class, please, I request all of you to join with good numbers and do remain throughout the session. And whatever the questions you have, please keep in the mind or write in the chat box so that it can be answered when the session is over. And very soon you will receive the SMS or mail for the next class. Okay.
So thank you so much, Dr. Anshuman Jana. You can just announce the formal ending of the session. Thank you, sir. So this is the official announcement that the session is... So Mr. Rakesh Sahu, are you going to say something? Do you want to say something? Do you have any questions? Or else I'm going to put you on mute. Okay, so this is the official announcement that the session ends here. Thank you all for your participation, involvement. Looking forward to your participation in all the subsequent sessions. We are going to conduct series of lectures today on various aspects of on various topics of your course curriculum. So please come with some level of preparation so that we can engage in meaningful discussions and you can ask all your doubts so that your doubts, questions are also resolved by the resource person. We are trying our level best to contact the best of the resource persons available in this time of COVID pandemic, and we are providing best of our, or we are trying to give you exposure of all those resource persons. So let us be punctual, let us join the classes with some level of preparation. So with these few words, I thank each one of you once again, and I request each one of you to kindly disengage. Thank you so much. Looking forward to the next session. Thank you. Thank you, sir.